समस्त नमस्कार। सका सका पीएमजी धारणा स्थल मुझे गोटे छोटिया वीडियो बर्तमान देखा पूर्व जस्ट लाइव पूर्व जे गत काली ए धारणा स्थल पाखे कि भाव में काल बैशाखी 15-20 मिनट होता प्रबल वर्षा सहित पवन होता और बहुत गुड़े टेन क्षतिग्रस्त कर उड़े भी नहीं जाइए बहुत गुड़े टेन आम सामने गुड़िए पड़ जा भयंकर पवन वर्षा होता भुवनेश्वर मोर बहु समय धरी विद्युत विभिन्न सेक्शन में आसी पार ना कालीर अवस्था थी यही समय भितर आम टेन्ट पाखे भी प्रबल पवन होता और आम भाविलु टेन्टी बोध रहा कि भगवान दया आम टेन्ट संपूर्ण सुरक्षित अच्छी आल भाव रही कि क्षतिग्रस्त हेल्ले सुरक्षित अच्छी तेणु आज हूँ 17तम दिन स्ट्राइक आज को 17 दिन अतिक्रांत हो तेणु गत काली आपन को पे स्ट्रक्चर विषय आपण कि मोर स्वल्प ज्ञान हिसाब से जहाँ तथ्य थी मुझे अवगत कराऊ जो प्राथमिक शिक्षक षष्ठ वेतन कमिशन और सप्तम वेतन कमिशन रे कि भाव में संपूर्ण भाव में अणदेखा होती क्षतिग्रस्त होती क्वालिफिकेशन थाई से सालरी ठीक भाव में मिल पारि ना तेणु ए विषय आपण मैं निश्चित भाव अवगत अच्छा आ गए सूचना आपण मान को दबाकु चाहूँ जे आम आम तरफ गोटे रक्तदान शिविर पर संपूर्ण प्रस्तुति सारी आमर जो शिक्षक बंधु माने बहु संख्या रे रक्त देवाई आड़ स्वेच्छाकृत भाव आह्वान देते निश्चित पहुँचवार बार्ता देते और आम भुवनेश्वर जोगाजोग करूँ रक्त किभली शीघ्र दिजिव किंतु वरिष्ठ अफिसर माने टिकिया आमको स्वल्प समय अपेक्षा करने निश्चित भाव कही आम अनुरोध रक्षा कर किछि दिन पर ब्लड देवाई आम निश्चित भाव परवर्ती समय ताको आलोचना करवा जो बंधु माने रक्त देवाई चाहूले जो बंधु माने स्वेच्छाकृत भाव रक्तदान एक पुण्य काम जीवन बंचेबार काम तेणु ये कार्यक्रम को आम आगू नवा निश्चित भाव प्राथमिक शिक्षक खाली जे दरमा बुद्धि कथा एवं व्यक्तिगत स्वार्थ कथा कहे बहु स्थान आपड़ देखि ओडिशार बहुत प्राथमिक शिक्षक निश्चित भाव समाज मंगल कार्य लग विभिन्न समय हो आप देखुए बालेश्वर जिलार आमर उदय भाई सुशांत भाई नेतृत्व में जो भाई भाव रक्तदान ओडिशा साधुवाद सेठी साधारण लोक एवं आम शिक्षक मिसिकी 200 ऊर्ध यूनिट ब्लड दान कर विभिन्न जिला हेडक्वार्टर में आम शिक्षक बंधु माने रक्त दे जहाँ गोटे अन्य उदाहरण जे असुविधा पड़ला बेले शिक्षक सब समय ठिया खाली ए समय नुहे बात्या बन्या जिते बड़े शिक्षक माने ठिया कोविड हेले शिक्षक माने ठिया ओडिशा अनेक शिक्षक कोविड समय देहांत एवं ड्यूटी जाइछंती रेल स्टेशन ड्यूटी हो ओडिशार विभिन्न बॉर्डर ड्यूटी हो से समय कोविड समय शिक्षक टी तार पराकाष्ठा देखी जहाँ कर्तव्य देले से तार सरकारी कर्मचारी हिसाब से निश्चित भाव ता कर्तव्य संपादन 100% करने चेष्टा करेणु ये दूरदृष्टि रखी जो शिक्षक बंधु माने आमर रक्तदान करें निश्चित भाव धन्यवाद दबा एवं आगामी समय जो रक्तदान आह्वान आम प्राथमिक शिक्षक मिलित मंच तरफ मिलित प्राथमिक शिक्षक मंच तरफ मुझे साधुवाद देवी से कैंपेन आम चली असुविधा समय गोटे टीम केमी ठिया हे अन्न कार्य कर से कथा को आम आह्वान देचे एवं आप जानते जो वृक्षरोपण कार्यक्रम थिला विश्व आपणकर परिवेश दिवस से समय आम प्राथमिक शिक्षक माने ये टेंट थ्रू जाई गछ लगे खुशी लगला विभिन्न समय विभिन्न कार्य को सचेतन हो आम मैंने निश्चित भाव सफल कराऊे तेणु आम ये लक्ष्य नहीं आसीचे आमर जो दाबी गुड़िक नहीं आसीचे से दाबी गुड़िक पाइबा 17 दिन धरिक अक्लांत परिश्रम चली सबु समय सबु विभाग मान्यवर आंत मंत्री स्तरीय बैठक सरी जा सत्वे आम आंत मंत्री स्तरीय बैठक समस्त मंत्री मानू दाबीपत्र दीचे एवं लगातार ये जगार आम विभिन्न जगह को जाऊे आम निजर फलअप जारी रखीचे
आशा करुचे एवं आशावादी अच्छे जे आम दाबी गुड़िक निश्चित भाव माननीय राज्य सरकार माननीय प्रिय मंत्री माननीय ओडिशार प्रिय मुख्यमंत्री निश्चित भाव शुणवे ए गुहारी प्राथमिक शिक्षक निश्चित भाव कर तेणु ओडिशा प्राथमिक शिक्षक जो दरमार तारतम्य घटी और न्याय हक पाइबार जो प्रोब्लेम से समाधान होगापी आमर लड़ी आज को 17 दिन हम धारणा होली 16 दिन थिला एवं ये धारणा लंबा समय धरी चल कि शिक्षक बंधु मान अनुभव करशा करुले बोध हुए धारणा दिने दि दिन चलो ना धारणा बहुत दिन धरी चलो जेपर्त दाबी हासिल होनी आम धारणा चलेबार स्थिर निष्पत्ति नहीं यापर विद्यालय मुक्त हो विद्यालय खोल आमर आमर समर भैकेशन थी रज पर विद्यालय खोल विद्यालय खोल पर आमे प्याड्रे आम बार्ता रिलीज करचु सारा ओडिशा को जे ओडिशार शिक्षक माने विचार करंतु समस्ते मिलमिशिक आम दाबी हासिल करवा 6 वर्षर दाबी यही दाबी गुड़ी को आम पाइबापी हेले आमको निश्चित भाव मास लिव्र कथा हूँ जिला पॉइंट्रे प्रतिवादर कथा हूँ ब्लॉक पॉइंट्रे प्रतिवादर कथा हूँ एवं अन्यान आडिशनल कार्य को आम प्रतिवाद करिया जो प्रतिवाद ना से सफलता ना जो आपणकर स्वर ना से सफलता ना आम अनेक कथा आलोचना करुचे आम अन्य कहचे अन्य को दोषाराप करुचे किंतु निजे आम जो सामिल हवा निजे आगे चलवा निश्चित भाव अन्न मैंने आमको लक्ष्य करें ठीक टा भूलटा विचार करेंगे एवं ठीक भूल बाछ विचार कर सान मान बड़ मान निश्चित भाव क्षमता रही आपण मैंने आपणकर मतामत पारे आपण मान सुचिंत मतामत आपणकर साहय सहयोग समबेदना भल पाइबा नहीं कि आज 17 दिन आम धारणा जारी रही आपण मान भल पाइबा नज 17 दिन धरी राजरास्त शिक्षक मैंने मूल दाबी प्राथमिक शिक्षक मूल दाबी नहीं संघर्ष करेणु तो ये भल पाइबा आपण मान रू एवं जिला स्तर जो शिक्षक बंधु मैंने आवश्यकता करे आम जिला स्तर धारणा को शाणित करूँ निश्चित भाव में जिला स्तर कार्य आरंभ करूँ विद्यालय खोलला ब्लॉक स्तर में कार्यक्रम आरंभ करूँ जो प्रस्ताव आसी गोटे शनिवार आम जिले करवा गोटे शनिवार आम ब्लॉक निज जिला कमिटी सहित आलोचना कर जिले शिक्षक बंधु मैंने बस ये गोटे कथा एवं जेहेतु द्वितीय आंतर मंत्रिस्तरीय बैठक बस रज पर तृतीय आंतस्तरीय मंत्रिस्तरीय बैठक बस मु समस्त शिक्षक बंधु मानक निवेदन करी निज निज अंचल लोक प्रतिनिधि मानक आपण मैंने निजर दाबीपत्र दिंतु दाबीपत्र आम सोशल मीडिया दे दीचु आपण मैंने से गुड़िक प्रिंट आउट बाहर कर आपण गोटे टीम जा आपण अंचल लोक प्रतिनिधि मानक प्राथमिक शिक्षक मान समस्या विषय अवगत करतु निश्चित भाव से अवगत हे 2017 ठारु आज की 6 वर्ष धरी जो असुविधा भितर प्राथमिक शिक्षक अच्छी ता आमर आशा और विश्वास ये थर पूरण हबो आमर आशा और विश्वास यदि आपण मानकर सहयोग सदिच्छा भल पाइबा रहिबो आमे निश्चित भाव रे ए बैतरणी पार हबा राज्य सरकार साधारण निर्वाचन निश्चित भाव रे द्वार देश रे खूब कम दिन समय रे निर्वाचन को अवतीर्ण हेबे सरकार तेणु ता पूर्वर सरकार विभिन्न विभाग जो दाबी गुड़िक रही से दाबी गुड़ को सरकार बोधे विचार विमर्श करें आशावादी अच्छु ये समय हूँ निश्चित भाव शिक्षक मानक सफलता मिल ये विश्वास आम भितर अच्छे तेणु आम आमर दाबीपाई आमर हकपाई आमर नार्ज दाबीपाई आम लड़े करे आम क्या सहित कंपिटन करूने आम कौ ग्रुप सहित लड़े करूने किए आमको नेगेटिव लेखिला किए आमको भूल कथा कहिला ता सहित आमर किसी चिंताधारा ना निश्चित भाव जे कौन सी कार्य कले आमको निश्चित भाव आसीब अनेक कथा आसीब आमको समालोचना आसीब आमको प्रशंसा भी आसीब एटा जुग जुग रही समालोचना प्रशंसा दुईटा जाके आसीब ए ए कथा आमे जानिचे निश्चित भाव जानिचे जे कौन सी संघ आंदोलन करू एमती ना जे 100% आपण मानक समर्थन आसव 100% आपण मानक विरोध आस किंश जदि 1% लोक आपण को विरोध करेंगे 99% लोक आपण को समर्थन देवे तेणु से समर्थन आ विरोध लग रही किसी
ନୂଆ କଥା କିଛି ନାହିଁ। କିନ୍ତୁ ଏଇ କାର୍ଯ୍ୟକୁ ଆଗେଇ ନେବା ପାଇଁ ଯେଉଁ ଶିକ୍ଷକ ବନ୍ଧୁମାନେ ଅହରହ ଏଠି ସଂଘର୍ଷ କରୁଛନ୍ତି, ଲଢ଼େଇ କରୁଛନ୍ତି, ଶହ ଶହ ଶିକ୍ଷକ ଓଡ଼ିଶାର କୋଣ ଅନୁକୋଣରୁ ଆସି ପହଞ୍ଚୁଛନ୍ତି, ସକାଳେ ସନ୍ଧ୍ୟାବେଳେ ଦ୍ୱିପହରେ ପହଞ୍ଚୁଛନ୍ତି, ଧାରଣାରେ ସମର୍ଥନ ଦେଉଛନ୍ତି, ମୁଁ ସେମାନଙ୍କୁ ସାଧୁବାଦ ଦେଉଛି। ହଜାର ହଜାର ସଂଖ୍ୟାରେ ପହଞ୍ଚିଛନ୍ତି। ଗତକାଲି ସନ୍ଧ୍ୟାବେଳେ ମଧ୍ୟ ଗଞ୍ଜାମ ଜିଲ୍ଲାର ଗୋଟେ ବଡ଼ ଟିମ୍, ବଡ଼ ଭାଇମାନେ ଆସିକରି ବହୁ ସଂଖ୍ୟାରେ ପହଞ୍ଚିଛନ୍ତି, ସେମାନେ ଆମକୁ ସମର୍ଥନ ଦେଇଛନ୍ତି, ଅନ୍ୟାନ୍ୟ କାର୍ଯ୍ୟ ସହିତ ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଯାହା ବି ହେଉ, ସବୁଆଡ଼ୁ ସମର୍ଥନ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା, ନୟାଗଡ଼ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଅକୁଣ୍ଠ ଚିତ୍ତରେ ନବରଙ୍ଗପୁର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, 30 ଯାକି ଜିଲ୍ଲା, ଆପଣ ଅକୁଣ୍ଠ ଚିତ୍ତରେ ଶିକ୍ଷକମାନେ ଭରସା ଦେଇଛନ୍ତି, ସାହାଯ୍ୟ କରିଛନ୍ତି, ଆସି ଫିଜିକାଲି ପହଞ୍ଚିଛନ୍ତି, ଆନ୍ଦୋଳନକୁ ସମର୍ଥନ ବି ଦେଉଛନ୍ତି ଏବଂ ଜିଲ୍ଲା ସ୍ତରକୁ ନେଇଯିବା ପାଇଁ ଆହ୍ୱାନ ଦେଇଛନ୍ତି, ବ୍ଲକ୍ ସ୍ତରକୁ ନେଇଯିବା ପାଇଁ ଆହ୍ୱାନ ଦେଇଛନ୍ତି। ଆଉ ଗୋଟେ କଥା ହେଲା, ମାସ୍ ଲିଭ୍ଟା ସେତିକି ବେଳେ ସଫଳ ହେବ ଯେତେବେଳେ ଆମେ ସମସ୍ତେ ଭାବିବା ଏ ଦାବି ଗୁଡ଼ିକ ଆମର, ଆମେ ତାକୁ ହାସଲ କରିବା ଦରକାର। ଏ ଦାବି ମୋର ନୁହେଁ, ଏ ଦାବି ଗୁଡ଼ିକ ଆପଣମାନଙ୍କର, ଏ ଦାବି ଆମ ସମସ୍ତଙ୍କର। ମୁଁ ଯଦି ବେନିଫିଟ୍ ପାଇବି, ଆପଣ ବି ବେନିଫିଟ୍ ପାଇବେ, ଆପଣ ଯଦି ବେନିଫିଟ୍ ପାଇବେ, ମୁଁ ବି ବେନିଫିଟ୍ ପାଇବି। ଲକ୍ଷେ ଶିକ୍ଷକମାନଙ୍କର ଏ ଦାବି, ଏଠି କାହାକୁ ବିକୃତ କରି କହିବା, କାହାକୁ ନେଗେଟିଭ୍ କରି କହିବା, କହିବାଟା ବହୁତ ସହଜ, କହିବା ପାଇଁ କାହାକୁ ପଇସା ପଡ଼େନି, ସୋସିଆଲ ମିଡ଼ିଆରେ ଲେଖିଦେବା ପାଇଁ କାହାକୁ ପଇସା ପଡ଼େନି, ହ୍ୱାଟ୍ସଆପ୍ରେ ଲେଖିବା ପାଇଁ କାହାକୁ ପଇସା ପଡ଼େନି। ବହୁତ ବହୁତ ଉପଦେଶ ଆମେ ଦେଇଚାଲେ, ବହୁତ ବହୁତ ନେଗେଟିଭ୍ ଆମେ ଦେଇଚାଲେ, ଅନ୍ୟକୁ ସମାଲୋଚନା କରିବା ପାଇଁ ଆମ ପାଖରେ ବହୁତ ଶକ୍ତି ଥାଏ। ତେଣୁ ସମାଲୋଚନା କରିବା ସହଜ, ଉପଦେଶ ଦେବା ସହଜ, କଥା କହିବା ସହଜ, ବାସ୍ତବିକ କାମ କରିବା ଟିକେ କଷ୍ଟ। ଯେଉଁମାନେ ଏହାକୁ ବିକୃତ ଢଙ୍ଗରେ ନେଉଛନ୍ତି, ମୁଁ ବି ସେମାନଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି, ଧନ୍ୟବାଦ ଦେଉଛି। ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ନେଗେଟିଭ୍ ଆହୁରି ଶକ୍ତିଶାଳୀ କରିଛି, ଆହୁରି ରୁଦ୍ଧିମନ୍ତ କରିଛି, ଆହୁରି ସୁବ୍ୟବସ୍ଥିତ କରିଛି ଆମ ଧାରଣାକୁ। ତେଣୁ ବିଦ୍ୟାଳୟ ଖୋଲିଲା ପରେ ଏ ଧାରଣା ଆହୁରି ଶାଣିତ ହେବ, ବିଦ୍ୟାଳୟ ଖୋଲିଲା ପରେ ସବୁ ସ୍ଥାନରେ ଧାରଣାକୁ ଆମେ ପ୍ରତିବାଦ କରିବା, ବିଦ୍ୟାଳୟ ଖୋଲିବା ପରେ ଭୁବନେଶ୍ୱର ଧାରଣା ମଧ୍ୟ ଆହୁରି ତୀବ୍ରତର ହେବ। ଏ ବାର୍ତ୍ତା ଆମକୁ ଯେଉଁ ବନ୍ଧୁମାନେ ଦେଉଛନ୍ତି, ସହଯୋଗ କରି ଠିଆ ହେବାର ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି, ସେମାନେ ଆହୁରି ତୀବ୍ରତର କରେଇବେ। ମୁଁ ସେମାନଙ୍କୁ ସାଧୁବାଦ ଦେଉଛି, ସେମାନଙ୍କୁ ଧନ୍ୟବାଦ ଦେଉଛି, ସେମାନେ ଆସି ସାମିଲ ହୁଅନ୍ତୁ, ଆହୁରି ତୀବ୍ରତର ଆମର ଧାରଣା ହେଉ ଏବଂ ଆମେ ସଫଳତାର ଦ୍ୱାରଦଶ ଆଡ଼ିକି ଆଗେଇ ଚାଲୁ। ଏ ପରିପ୍ରେକ୍ଷୀରେ ଆଜି 17 ଧରି ଯେଉଁ ସଂଘର୍ଷ ହେଇଛି, ସେ ସଂଘର୍ଷର ସାରଥିମାନଙ୍କୁ ମୁଁ ସାଧୁବାଦ ଦେବି। ମଳୟ ସାର୍ ହୁଅନ୍ତୁ, ଦିବାକର ଭାଇ ହୁଅନ୍ତୁ, ବିଧାନ ଭାଇ ହୁଅନ୍ତୁ, ଲଳିତ ଭାଇ ହୁଅନ୍ତୁ, ଜ୍ୟୋତି ଭାଇ ହୁଅନ୍ତୁ, ପୁରୀ ଜ୍ୟୋତି, ସୁମନ୍ତ ଭାଇ, ବରିଷ୍ଠ ଶିକ୍ଷକମାନେ ହୁଅନ୍ତୁ, ଓପିଟିଏର ବରିଷ୍ଠ ଅର୍ଗାନାଇଜେସନ୍, ଏମ୍ଏଲ୍ଇ ଆସୋସିଏସନ୍, ୟୁପିଟିଏର ଅର୍ଗାନାଇଜେସନ୍, ଯିଏ ଆମକୁ ସମର୍ଥନ ଦେଇଛି, ଯିଏ ସାରା ଓଡ଼ିଶା ଅନୁକୋଣକୁ ସମର୍ଥନ ଦେଇଛି, ଆମ ପାଖରେ ଆସି ଠିଆ ହେଇଛି, ଆମେ ତାଙ୍କୁ ମଧ୍ୟ ସାଧୁବାଦ ଦେବୁ। କାରଣ ସିଏ ଗୋଟେ ଶିକ୍ଷକ ଜାତିକୁ ତାର ସହାନୁଭୂତି ଦେଖେଇଛି, ତା ପାଖରେ କାନ୍ଧେ ଲଗେଇଛି ଏବଂ ଇଏ ଦାବିକି ସେ ଜେନୁଇନ୍ ବୋଲି ଆମ ପାଖରେ ନିଶ୍ଚିତ ଭାବରେ ସହଯୋଗ ଦେଇଛି। ଆଉ ବହୁତ ମହିଳା ଶିକ୍ଷୟିତ୍ରୀମାନେ, ଆମ ଭଉଣୀମାନେ ସବୁଦିନ ଆସିକରି ଧାରଣାସ୍ଥଳରେ ପହଞ୍ଚିଛନ୍ତି, ପୂର୍ଣ୍ଣ ସମର୍ଥନ ଦେଇଛନ୍ତି, ଅନେକ ସଂଖ୍ୟାରେ ଦେଇଛନ୍ତି। ମୁଁ ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ଋଣୀ ଓ ଆମ ଟିମ୍ ବି ସେମାନଙ୍କ ପାଖରେ ଋଣୀ। ସେମାନେ ତାଙ୍କର ନିଜର ପ୍ରତିବାଦ ସହିତ ନିଜର ଅନେକ ଗୁଡ଼ିଏ କାର୍ଯ୍ୟ ଛାଡ଼ିକି ଆମ ପାଖରେ ଆସି ପହଞ୍ଚନ୍ତି ଏବଂ ତାଙ୍କର ନିଜର ଦାବି ହାସଲ ସହିତ ଶିକ୍ଷକ ଜାତିର ଦାବି ହାସଲ ପାଇଁ ସେମାନେ ଆଗେଇ ଆସିଛନ୍ତି। ତେଣୁ ଆମର ଯେଉଁ ସମସ୍ୟା ରହିଛି ପ୍ରାଥମିକ ଶିକ୍ଷକଙ୍କର, ଆମେ ଆଶାବାଦୀ ଅଛୁ, ଏଇଟା ହେଉଛି ସୁଯୋଗର ସମୟ। ଯେମିତି କଥାରେ ଅଛି, ଅମଳର ସମୟ, ଚାଷୀଟିଏ ତାର ଘରେ ଫସଲ କରିଥାଏ ଯେମିତି ଅମଳ କରିବାର ସମୟ, ଠିକ୍ ସେମିତି ସରକାରଙ୍କର 5 ସମୟ ହେଇଛି। ଏ ସମୟରେ ଶିକ୍ଷକଟିଏ ତାର 6 ଅତିକ୍ରାନ୍ତ କରିଛି 2017 6 ଯେଉଁ ସଂଘର୍ଷ କରୁଛି, 17 ବଡ଼ ଆନ୍ଦୋଳନ, 22 ବଡ଼ ଆନ୍ଦୋଳନ, ୟା ଭିତରେ ଛୋଟିଆ ଛୋଟିଆ ଅନେକ ଗୁଡ଼ିଏ ଆନ୍ଦୋଳନ ସେ ସଂଘର୍ଷ ଆସି କରିଛି। ଯିଏ କରୁ, ଯେଉଁଠି କରୁ, ମୁଁ ତାଙ୍କୁ ସାଧୁବାଦ ଦେଉଛି। କିନ୍ତୁ କେତେ ଗୁଡ଼ିଏ ଆନ୍ଦୋଳନ ସୁବ୍ୟବସ୍ଥିତ ଭାବରେ ହେଇନି, ଆମେ ଭାଗଭାଗ ହେଇଯାଇଛେ, ଆମ ଦାବିକି ଆମେ ଠିକ୍ ଢଙ୍ଗରେ ଉପସ୍ଥାପନ କରିପାରିନେ। କିନ୍ତୁ ଆନ୍ଦୋଳନ ତ କରିଛେ, ପ୍ରତିବାଦ ତ କରିଛେ, ଲଢ଼େଇ ତ କରିଛେ। ତେଣୁ ମୁଁ ପ୍ରତିଟି ଶିକ୍ଷକ ନେତାଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଆଉ କିଛି ବନ୍ଧୁ ଆମକୁ ପରାମର୍ଶ ଦେଉଛନ୍ତି ଯେ ଆପଣମାନେ ଏଇଟା କରନ୍ତୁ, ଆପଣମାନେ ସେଇଟା କରନ୍ତୁ, ଆପଣ କାହିଁ ଏମିତି କଲେ, ଆପଣମାନେ କାହିଁ ସେମିତି କଲେ। ସେ ବନ୍ଧୁ ନିଶ୍ଚିତ ଭାବରେ କିଛି ଭଲ କହୁଛନ୍ତି, କିଛି ମଧ୍ୟ ଭୁଲ ବାଟ ଦେଖୁଛନ୍ତି।
ଆମେ ସେ ବନ୍ଧୁକୁ ସ୍ୱାଗତ କରୁଛୁ। ଆପଣ ଏଇଠି ଆସନ୍ତୁ, ଆପଣ ଉପସ୍ଥିତ ହୁଅନ୍ତୁ, ଆପଣ ସଠିକ୍ ମାର୍ଗଦର୍ଶନ କରନ୍ତୁ। ଆପଣମାନେ ସଠିକ୍ ମାର୍ଗଦର୍ଶନ କରନ୍ତୁ। ଆମେ ଏଇ ଯେଉଁ ମିଳିତ ମଞ୍ଚ ଗଠନ କରିଛୁ, ଏ ମିଳିତ ମଞ୍ଚ ପ୍ରାଥମିକ ଶିକ୍ଷକଙ୍କର ହିତରେ ଗଠନ ହୋଇଛି। ଏ କୌଣସି ସଂଘ ହେଇନି। କିଛି ଲୋକ କହୁଛନ୍ତି ସଂଘ କରିଛନ୍ତି, ସଂଘ ଆଦୌ ହେଇନି। ଏହା ଗୋଟେ ପ୍ରତିବାଦ କରିବାର ମାଧ୍ୟମ। ଯେଉଁ ପ୍ରତିବାଦ କରିବାର ମାଧ୍ୟମରେ କିଛି ଶିକ୍ଷକ ଶକ୍ତିମାନେ ଅଛନ୍ତି, କିଛି ଶିକ୍ଷକ ଟିମ୍ ମାନେ ଅଛନ୍ତି, ଧାରଣାର ପରମିଶନ ଆଣିବା ପାଇଁ ଗୋଟେ ଟିମ୍ ଆମେ ମାଧ୍ୟମ ହେଇଥିଲୁ, ଏବଂ ଏ କଥାକୁ ଆଗକୁ ନେବା ପାଇଁ ଆମେ ଗୋଟେ ଟିମ୍ ହେଇଛୁ। କିନ୍ତୁ କୌଣସି ସଂଘର ନାମ ଏଠି ଦିଆଯାଇନି, କୌଣସି ବ୍ୟକ୍ତିବିଶେଷକୁ ଉପରକୁ ନେବାର ପ୍ରୟାସ କରାଯାଇନି, କୌଣସି ସଭାପତି, ସମ୍ପାଦକ, ମହାସଚିବ, କାର୍ଯ୍ୟକାରୀ ସଭାପତି, କ୍ୟାସିୟର, ଉପସଭାପତି, ଏଭଳି ପୋର୍ଟଫୋଲିଓ ଏ ମିଳିତ ମଞ୍ଚରେ ସୃଷ୍ଟି କରାଯାଇନି। ଇଏ ଗୋଟେ ଟିମ୍ ଆପଣଙ୍କର, ଯେତେବେଳେ ପ୍ୟାଡ୍ ରିଲିଜ ଆମେ କରୁଛୁ, କନଭେନର ଟିମ୍ କରୁଛୁ ବା ଆବାହକ ମଣ୍ଡଳୀ କରୁଛୁ, ଏବଂ ଏଇ ଜାଗାରୁ ଆମର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ସରକାରଙ୍କ ପରିଷଦ ଆଲୋଚନା କରୁଛନ୍ତି। ଏଇ ମଞ୍ଚ ଭିତରୁ, ଏଇ ଟେଣ୍ଟ ସ୍ଥଳୁ, ଏଇ ରାଜରାସ୍ତାରୁ ଗୋଟିଏ ଟିମ୍ ଯାଉଛନ୍ତି, ମାନ୍ୟବର ମନ୍ତ୍ରୀଙ୍କୁ ଭେଟୁଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ଭେଟୁଛନ୍ତି। ସେଠି କିଛି ନାହିଁ ଯେ ଏଇ ବାବୁମାନେ ଯିବେ, ଲିମିଟେଡ୍ ଭାବରେ ଏଇ ଲୋକମାନେ ଆଗକୁ ବଢ଼ିବେ। ତେଣୁ ଏଇଠି ସମସ୍ତଙ୍କ ପାଇଁ ସ୍କୋପ୍ ଅଛି, ସବୁ ଶିକ୍ଷକଙ୍କ ପାଇଁ ସମାନତା ରଖାଯାଇଛି, ସମାନ ଅଧିକାର ରଖାଯାଇଛି, ସାନ ବଡ଼ର ତାରତମ୍ୟ ହେଇନି। କୌଣସି ବ୍ୟାଚ୍, ମୁଁ 1 ବ୍ୟାଚ୍, 2001 ବ୍ୟାଚ୍, ମୁଁ 18 ବ୍ୟାଚ୍, ମୁଁ 15 ବ୍ୟାଚ୍, ମୁଁ 11 ବ୍ୟାଚ୍, ମୁଁ 12 ବ୍ୟାଚ୍, ମୁଁ 2005 ବ୍ୟାଚ୍, 6 ବ୍ୟାଚ୍, ଏଭଳିଆ କଥା ଆସିନାହିଁ। ବହୁତ ବରିଷ୍ଠ ଶିକ୍ଷକ ବନ୍ଧୁମାନେ, ବଡ଼ ଭାଇମାନେ ଆସୁଛନ୍ତି, ବହୁତ ବରିଷ୍ଠ ରିଟାୟାର୍ଡ଼ ଶିକ୍ଷକ ବନ୍ଧୁମାନେ ଆସୁଛନ୍ତି, ସହଯୋଗ କରୁଛନ୍ତି, ସନ୍ଧ୍ୟାବେଳେ ବସୁଛନ୍ତି, ଆମ ସହିତ ଭାବ ବିନିମୟ କରୁଛନ୍ତି, ତାଙ୍କର ପୁରୁଣା ଅନୁଭୂତି ଆମକୁ ବାଣ୍ଟୁଛନ୍ତି। ତେଣୁ ଆମକୁ ଯେଉଁ ସମର୍ଥନ ମିଳିଛି, ମୁଁ ତାକୁ ନିଶ୍ଚିତ ସାଧୁବାଦ ଦେବି, ଧନ୍ୟବାଦ ଦେବି, ଆପଣମାନଙ୍କ ସହଯୋଗକୁ ଧନ୍ୟବାଦ ଦେବି। ଆପଣମାନେ ଆମକୁ ପ୍ରତ୍ୟକ୍ଷରେ ହଉ ପରୋକ୍ଷରେ ହଉ ନିଶ୍ଚିତ ଭାବରେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଯେଉଁ ସଂଘ ଓଡ଼ିଶାରେ ସୃଷ୍ଟି ହେଇଛି, ପ୍ରାଥମିକ ଶିକ୍ଷକ ସଂଘ ଗୁଡ଼ିକ ସୃଷ୍ଟି ହେଇଛି, ଗୋଟିଏ ବୋଲି ସଂଘ 2001 ମସିହାରୁ ଓଡ଼ିଶାରେ ଥିଲା। 2017ର ଆନ୍ଦୋଳନ ପରେ ଆଜି ଅନେକ ଗୁଡ଼ିଏ ଶିକ୍ଷକ ସଂଘ ଓଡ଼ିଶାରେ ଜନ୍ମ ନେଇଛନ୍ତି। ସେମାନେ ଶିକ୍ଷକମାନଙ୍କର ସମସ୍ୟା ପାଇଁ ଆଜି ଜନ୍ମ ନେଇଛନ୍ତି। ଏ କଥାଟା କିଛି ଶିକ୍ଷକ ବନ୍ଧୁମାନଙ୍କୁ, କିଛି ଶିକ୍ଷକ ସଂଘମାନଙ୍କୁ ନିଶ୍ଚିତ ଭାବରେ ମର୍ମାହତ କରିପାରେ, କଷ୍ଟ ଦେଇପାରେ। ମୁଁ କୌଣସି ସଂଘର ବିରୋଧରେ କୁହେନି, କି କୌଣସି ବ୍ୟକ୍ତିଙ୍କର ବିରୋଧରେ କହିବା ପାଇଁ ମୁଁ କେବେ ଇଚ୍ଛା ପ୍ରକାଶ କରେନି। ସେ କଥାରୁ ମୁଁ ସବୁବେଳେ ଉର୍ଦ୍ଧ୍ୱରେ ଥାଏ, ନିଶ୍ଚିତ ଭାବରେ ଆପଣମାନଙ୍କୁ କୁହେ, ସେ କଥାରୁ ଉର୍ଦ୍ଧ୍ୱରେ ଥାଏ। ଯେଉଁ ସଂଘମାନେ 2017 ପରେ ଜନ୍ମ ନେଲେ ଓଡ଼ିଶାରେ, ସେ ସଂଘମାନେ ଏଇଥିପାଇଁ ଜନ୍ମ ନେଇଥିଲେ ଯେ ଶିକ୍ଷକ ସମାଜର ମଙ୍ଗଳ କରିବା ପାଇଁ, ପ୍ରତିଟି ଶିକ୍ଷକକୁ ଅସୁବିଧା ଟାଇମ୍ରେ ଠିଆ ହେବା ପାଇଁ, ବ୍ଲକ୍ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଆମ ଶିକ୍ଷକ ସମସ୍ୟାକୁ ପ୍ରତିପାଦନ କରିବା ପାଇଁ, ତାଙ୍କ ପାଇଁ ଲଢ଼େଇ କରିବା ପାଇଁ। ତେଣୁ ସେମାନଙ୍କୁ ମୋର ଗୋଟେ ଆହ୍ୱାନ, ସେମାନଙ୍କୁ ମୋର ନିବେଦନ ଯେ ସେହି ସଂଘମାନେ ବର୍ତ୍ତମାନ ସମୟରେ ଆଗେଇ ଆସନ୍ତୁ। ଦ୍ୱିତୀୟ ମନ୍ତ୍ରୀସ୍ତରୀୟ ବୈଠକ ସରିଯାଇଛି, ଆପଣମାନେ ଆଗେଇ ଆସନ୍ତୁ। 17 ଦିନ ଧରି ରାଜରାସ୍ତାରେ ଧାରଣା ଚାଲିଛି, ଆପଣଙ୍କର ସାନ ଭାଇ ହୁଅନ୍ତୁ, ଆପଣଙ୍କର ବଡ଼ ଭାଇ ହୁଅନ୍ତୁ, ଆପଣଙ୍କର ବିରୋଧୀ ହୁଅନ୍ତୁ, ଆପଣଙ୍କର ସମର୍ଥକ ହୁଅନ୍ତୁ, ସେମାନେ ଆଜି ଧାରଣାରେ ବସିଛନ୍ତି। କାହା ପାଇଁ? ଲକ୍ଷେ ଶିକ୍ଷକଙ୍କର ମଙ୍ଗଳ ପାଇଁ ବସିଛନ୍ତି। ତାହେଲେ ଆପଣଙ୍କର ନୈତିକ କର୍ତ୍ତବ୍ୟ କ'ଣ ରହିବ? ଆପଣଙ୍କର ନୈତିକ କର୍ତ୍ତବ୍ୟ ରହିବ ବାହାରୁ ସମର୍ଥନ ହଉ, ଭିତରୁ ସମର୍ଥନ ହଉ, ସେମାନଙ୍କ ପାଖରେ ବସିବାରୁ। ଏଠି କେହି ଛୁଆଁ ଅଛୁଆଁ ନୁହାନ୍ତି, କେହି ଭେଦଭାବର କଥା ଆସିନି, କିନ୍ତୁ ଆପଣ ବାହାରେ ରହି ଯେଉଁ ମନ୍ତବ୍ୟ ଦେବେ, ବାହାରେ ରହି ଯେଉଁ କଥାଗୁଡ଼ିକ କହିବେ, ଏବଂ ନିଜର ତଳ ସ୍ତରରେ ଥିବା ଶିକ୍ଷକମାନଙ୍କୁ ଯେଉଁ ଇନସିଷ୍ଟ କରେଇବେ, କମେଣ୍ଟ ଲେଖ, ସେମାନଙ୍କୁ ଲେଖ, ହୁଏତ ଏଇଟା ଶିକ୍ଷକ ଜାତିର ମଙ୍ଗଳ ପାଇଁ ଆପଣମାନେ ଏଗୁଡ଼ା କରୁନାହାନ୍ତି। ମୁଁ ଅନୁଭବ କରୁଛି, କଷ୍ଟ ଦେଇପାରେ, ଆପଣମାନେ ଭାବୁଥାଇପାରନ୍ତି ଇଏ ଆମର ବିରୋଧୀ, ଇଏ ଆମକୁ ଭଲ ପାଉନାହାନ୍ତି, ଏମାନେ ଗୋଟେ ପାର୍ଟି, ଏମାନେ ଗୋଟେ ପାର୍ଟି ଲଢ଼ୁଛନ୍ତି। ମୁଁ ସେ ଉର୍ଦ୍ଧ୍ୱରେ ଭାଇ, ମୁଁ ନିଶ୍ଚିତ ଭାବରେ ସେ ଉର୍ଦ୍ଧ୍ୱରେ। ତେଣୁ ଆପଣମାନଙ୍କର କର୍ତ୍ତବ୍ୟ ଏବେ ରହିବ,
যে শিক্ষক জাতির মঙ্গল প্রাথমিক শিক্ষকর সমস্যা পাই আপনা আসি এটি লড়াই করবে, আপনা আসি কান্ধ লগাইবে, আপন স্বর উত্তোলন করবে, আপন সরকারি স্তরে দৌড়িবে, আপনা আসি বারম্বার ফলো আপ করবে। সে কথা আপন মানে বহুত আগকু ন যাই স্থির হয়ে যাইছেন, তেমন সে স্তরক ন যাই আপন মানে আসন্তু, আমি মিলিমিশি লড়াই করিবা। সুযোগ আসিছি, স্বল্প সময় আমার হাতের অছি, তাহলে তৃতীয় আন্তঃস্তরীয় মন্ঠকরে আম কথা প্রতিপাদন হব, আম দাবি উপরকু উঠিব, আম দাবি সফলতা পাইব। আউ আমি বাহারে রহি একতার প্রশ্ন করিবা, আমি সামিল নহি অন্য মানে সামিল ন হবার কথা করিবা, আমি সহযোগ ন করি অন্য মানে সহযোগ ন করন্তু কথা কহিবা, আমি অনেক দূরে রহি মাস লিভ কথা কহিবা, আমি এটু বহুত পছরে রহি আমি সিআরসি উচ্ছেদ কথা কহিবা, ইনচার্জ এচএম ছাড়িবা কথা কহিবা, এটা কৌণসি জায়গার হইনি। যদি গোটে কথার অছি আপন গোটে জেরক্সটে বাহার করিয়াউ যিবে, যদি তার অরিজিনাল কপিটি সুন্দর পরিষ্কার পরিচ্ছন্ন হইতিব তা জেরক্স কপিটা নিশ্চয় ভল বাহারিব, যদি অরিজিনাল কপিটা চিত্ত বিচিত্র হইতিব, অসুন্দর হইতিব, দিশু নথিব, তাহলে তা জেরক্স কপিটা তে ভল বাহারিব। তেমন লিডর যিয়ে নেতৃত্ব যিয়ে সে আগকু আসিয়াকু পড়িব, আউ সে গোটে স্বচ্ছ নির্মল ভাল ফলোয়ার্স হওয়া পড়ব, সি মধ্যে অন্যকে অনুকরণ করা পড়ব, ভাল নিজকে তৈরি করা পড়ব। তেমন আমি আগে গুড হবার অছি, আমি আগে ভাল হবার অছি নেতৃত্ব মানে, তাহলে আমি শিক্ষক মানে নিশ্চিত ভাবে ভাল হবে। তেমন ইয়ে যে মহা আন্দোলন আরম্ভ হয়েছি, যে মহা ধারণা আরম্ভ হয়েছি, এ ধারণা শিক্ষক জাতির মঙ্গল পাই হয়েছি, প্রতিটি শিক্ষকর বেনিফিট পে হয়েছি, তেমন ইয়াকু আপন মানে বিরোধ করন্তু, আকু আপন মানে সমালোচনা করন্তু, আপনার কনস্ট্রাকটিভ মত দিয়ন্তু, আপনার মত অনুসারে আমি আগুক বড়িবু, নিশ্চিত বড়িবু। এবং যে সংঘ মানে 2017 মশিয়া পরে সৃষ্টি হয়েছেন, শিক্ষক মানুষ দয়া করে বিভ্রান্তি করন্তু না, জমা বিভ্রান্তি করন্তু না, কৌণসি শিক্ষক কাহা সাথে বন্ধা হই না, কৌণসি শিক্ষক কৌণসি সংঘর নেতৃত্ব পাখে সেমানে বন্ধা পড়ি না। বন্ধু, এ শিক্ষক হচ্ছে বহুত বুদ্ধিমান জাতি, ইয়ে সমাজ গড়ুচি, ছাত্র গড়ুচি, গোটিয়ে বি শিক্ষক ওড়িশার ওলা না, গোটিয়ে বি শিক্ষক বোকা না, সে হুয়েত আসি নথাইপারান্তি, অসুবিধা থাইপারে, কিন্তু অনুভব করছু লক্ষ লক্ষ শিক্ষকর এ ধারণাকে সমর্থন অছি, ভল পাইবা অছি, যে ভল পাইবা সমর্থন আপন মানকর থিবারু আজি 17 দিন ধরে চালিছি, ইয়ে যদি 170 দিন চালে চালিব, ইয়ে যদি 1700 দিন চালে নিশ্চিত চালিব, ইয়ে ধারণা ইয়ে বিশ্বাস আপন মান দেইছন্তি, ইয়ে মনোবল আপন মান দেইছন্তি। তেমন মুই এইটি অনুরোধ করিবি, 17 মশিয়ার পরে ভাগ ভাগ হইতিবা শিক্ষক সংঘগুড়িও নিশ্চিত ভাবরে সুযোগ পাইবে এই মঞ্চরে নিজর দাবি রক্ষা পাই, শিক্ষক জাতির দাবি রক্ষা পাই, এটি সান বড়র কথা নাই। মনে পড়ে মোর সেই দিন যেদিন হাইস্কুল শিক্ষক মানকর অর্ডর বাহারলা, নীরব থিবা অবস্থায় মতে শহ শহ ফোন আসিলা যে ভাই আপন টিকে সবু সংঘ মানকু অনুরোধ করন্তু, প্রাথমিক শিক্ষক এক নহলে আমি কিছু পাইবানি, আমি তো 10 ভাগ হই অছে, সবু ভাগের ভাগ ভাগ হই যাইছে। মোর সে সময় মনে পড়ুছি ওড়িশা প্রাইমারি টিচার আসোসিয়েশনর সভাপতি রাজেশ ভাই ও বিক্রম ভাই খগেন্দ্র ভাইকে ফোন করি যে আমি সবু এক হবা, ভাই এসে সময় পলাই যাইছি, আপনার বড় ভাই হিসাবে এক হুম, সে সাগে সাগে হং কে গোটে মিলিত প্রাথমিক শিক্ষক সংগঠন গঠন করা। দ্বিতীয় মু সুশান্ত ভাইকে নিমন্ত্রণ করে, সাগর ভাইকে নিমন্ত্রণ করে, নিশ্চিত ভাবে সে আসিক পৌঁছি এবং সহানুভূতি দেখাই, শিক্ষক স্বার্থপ্রাই এক হইলে। তৃতীয়রে মু নিমন্ত্রণ করে বিএড আসোসিয়েশন, সম্পূর্ণ ভাবরে শিক্ষক জাতির মঙ্গল পাই সে একাঠি বসলে, বর্তমানের সমস্যা নেই সে একাঠি বসলে। চতুর্থরে মু এউপিটিএ বন্ধু মানুষ ডাকি সে সমর্থন দিয়ে একাঠি হয়ে, পঞ্চমরে মু ব্যক্তিগত ভাবে কুচি গোটে টিম হিসাব নেতৃত্ব নেই ডাকি, জেটিসি আসোসিয়েশন ডাকি, আদিত্য ভাই বি আসি আম পাখে পৌঁছি, এমএলএ আসোসিয়েশন বি পৌঁছি, আউ ব্রহ্মাবাইঙ্ক আসোসিয়েশন বি আসি পৌঁছিলে পিষ্টা। যদি শিক্ষক জাতির মঙ্গল পাই, শিক্ষক জাতির ভাল পাইবা পাই আপন মানে একাঠি হয়ে পারুছন্তি, তাহলে আপনকর দাবি পাই আপন মানে দল বিরোধী
ଏପା ଏପା ଏକାଠି ହେବାର ଅସୁବିଧା କ'ଣ ଅଛି? କେବେ ଅସୁବିଧା କିଛି ନାହିଁ। ତେଣୁ ସବୁ ଶିକ୍ଷକ ଜାତିକି ମୁଁ ଆହ୍ୱାନ କରିବି, ଆମର ପ୍ରତିଟି ଶିକ୍ଷକଙ୍କୁ ଆହ୍ୱାନ କରିବି, ଆପଣ ଯେଉଁ ଆସୋସିଏସନକୁ ଭଲ ପାଆନ୍ତୁ, ଆପଣ ଯେଉଁ ନେତୃତ୍ୱକୁ ଭଲ ପାଆନ୍ତୁ, ଆମେ ସ୍ୱାଗତ କରୁଛୁ। ଏଠି କିଛି ବାଛ ବିଚାର ନାହିଁ, କିଛି ଭେଦଭାବ ନାହିଁ। ଆପଣ କିନ୍ତୁ ଏ ଧାରଣାରେ ଆସି ସାମିଲ ହୁଅନ୍ତୁ, ଆପଣଙ୍କର ନେତୃତ୍ୱମାନଙ୍କୁ କୁହନ୍ତୁ ସେମାନେ ଆସି ସାମିଲ ହୁଅନ୍ତୁ, ସେମାନଙ୍କର ସମ୍ମାନ ରହୁ, ସେମାନଙ୍କର ସ୍ୱାଭିମାନ ରହୁ, ସେମାନଙ୍କର ସଂଘର ମାନ୍ୟତା ରହୁ, ସେମାନଙ୍କ ସଂଘ ଆଗକୁ ବଢ଼ୁ। ଆମର ସେଥିରେ ପ୍ରତିବାଦ କରିବାର ନାହିଁ। କିଏ ଭାବୁଥିବ ମୋ ସଂଘ ହୁଏତ ବୁଡ଼ିଯିବ, ମୋ ସଂଘ ସମ୍ମାନ ପାଇବନି, ଇଏ ଏକ୍ସ ଡାକିଛି, ୱାଇ ଡାକିଛି, ତା ସାଥିରେ ମୁଁ କାହିଁ ଯିବି, ଏମାନେ କିଏ? ଏଇ ଯେଉଁ ଚିନ୍ତାଧାରା ଆଜି ଶିକ୍ଷକ ଜାତିର ସଫଳତାକୁ ପଛକୁ ପଛକୁ ଟାଣି ନେଉଛି। ତେଣୁ ଏ ଦୂରଦୃଷ୍ଟି ରଖି ଯଦି ଆପଣମାନେ ନିଶ୍ଚିତ ଭାବରେ ଆଗେଇ ଆସିବେ, ପ୍ରତିଟି ଶିକ୍ଷକ ଆପଣଙ୍କ ବେନିଫିଟ୍ ପାଇଁ ଇଏ ଲଢ଼େଇ ହେଉଛି, ଏ କଥା ଯେଉଁଦିନ ଭାବି ନେବେ, ବ୍ଲକ ସ୍ତରରେ ଆପଣ ଶାଣିତ ହେବେ, ଜିଲ୍ଲା ସ୍ତରରେ ଶାଣିତ ହେବେ, ଆଗକୁ ବଢ଼ିବେ। ଇଏ କୌଣସି ବ୍ୟକ୍ତି ବିଶେଷର ଲଢ଼େଇ ନାହିଁ। ମୁଁ ଆଜି ଆପଣମାନଙ୍କୁ ଫେସବୁକ୍ରେ କହୁଛି, ଇଏ ମୋର ବ୍ୟକ୍ତି ବିଶେଷର କଥା ନାହିଁ କି ମୋର ନେତା ହେବାର ନାହିଁ, ଆଦୌ କୌଣସି ପଦପଦବୀରେ ରହିବାର ମୋର ଲାଳସା ହିଁ ନାହିଁ, କୌଣସି ପଦପଦବୀରେ ରହିବାର ଲାଳସା ନାହିଁ, କୌଣସି ପଦପଦବୀରେ। ମୁଁ ଆପଣମାନଙ୍କ ସାମ୍ନାରେ ଖୁଲାସା କରୁଛି, କୌଣସି ଅନୁଷ୍ଠାନ ଗଢ଼ିବାର ନାହିଁ, କୌଣସି ସଂଘ ଗଢ଼ିବାର ନାହିଁ, କୌଣସି ପଦପଦବୀରେ ମୋର ରହିବାର ନାହିଁ। କି ଏ ଯେଉଁ ଟିମ୍ ଆପଣ ଦେଖୁଛନ୍ତି, ମଳ ସାର୍ ହୁଅନ୍ତୁ, ଲଳି ସାର୍ ହୁଅନ୍ତୁ, ଦିବାକର ଭାଇ ହୁଅନ୍ତୁ, ବିଧାନ ଭାଇ ହୁଅନ୍ତୁ, ଜ୍ୟୋତି ଭାଇ ହୁଅନ୍ତୁ, ପୁରୀ ଜ୍ୟୋତି ଭାଇ ହୁଅନ୍ତୁ, ଯେଉଁମାନେ ଓଡ଼ିଶାରୁ ସହଯୋଗ କରିଛନ୍ତି, ଆମେ ସେମାନଙ୍କୁ ନିବେଦନ କରୁଛୁ, ସଂଘର ଆବଶ୍ୟକତା ଆମ ପାଇଁ କିଛି ନ ପଡ଼ିପାରେ। ଯଦି ଶିକ୍ଷକ ସ୍ୱାର୍ଥ ପୂରଣ ହେଉଛି, ତାହେଲେ ସଂଘ ହିଁ ତାର କାର୍ଯ୍ୟକ୍ରମକୁ ଶାଣିତ କରିବ। ଯଦି ଶିକ୍ଷକ ସ୍ୱାର୍ଥ ପଛରେ ସଂଘ ନାହିଁ, ସଂଘଟିଏ କରିଦେଇ ଅସୁବିଧା ସମୟରେ ଶିକ୍ଷକ ପାଇଁ ଠିଆ ହେଇପାରୁନି, ତାହେଲେ ସଂଘର ଆବଶ୍ୟକତା ନାହିଁ, ଯେକୌଣସି ସଂଘ ହଉ। ମୁଁ କାହାକୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରୁନି, କାହାକୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରୁନି। ମୁଁ ବ୍ରହ୍ମା ଭାଇକି ଧନ୍ୟବାଦ ଦେଉଛି, ସୁଶାନ୍ତ ଭାଇଙ୍କୁ ଧନ୍ୟବାଦ ଦେଉଛି, ରାଜେଶ ଭାଇଙ୍କୁ ଧନ୍ୟବାଦ ଦେଉଛି, ଅଜୟ ଭାଇଙ୍କୁ ଧନ୍ୟବାଦ ଦେଉଛି, ଆମର ବରିଷ୍ଠ ସଂଘମାନଙ୍କୁ ଧନ୍ୟବାଦ ଦେଉଛି, ଏମ୍ଏଲ୍ଏ ଆସୋସିଏସନ୍ ଦେଉଛି, ଗଣଶିକ୍ଷକ ଶିକ୍ଷକ ସଂଘମାନ ଦେଉଛି, ଜୁନିୟର ଟିଚର ବା ସଂଘକୁ ଧନ୍ୟବାଦ ଦେଉଛି। କେହି ଆମର ଶତ୍ରୁ ନୁହନ୍ତି, ସମସ୍ତେ ଆମର ମିତ୍ର, ଆମେ ସମସ୍ତଙ୍କୁ ଭଲ ପାଇବା। ଯେଉଁ ନେତୃମଣ୍ଡଳୀ ମାନେ ସଂଘ କରିଛନ୍ତି, ଆମ ତାଙ୍କ ପ୍ରତି ଆପତ୍ତି ଅଭିଯୋଗ କିଛି ନାହିଁ, କିନ୍ତୁ ପ୍ରଶ୍ନ ହେଉଛି ଏଇ ଶିକ୍ଷକ ସମସ୍ୟା ନେଇ, ପ୍ରତିଟି ଶିକ୍ଷକର ସମସ୍ୟା ନେଇ ଆପଣମାନେ ଆଗେଇ ଆସନ୍ତୁ। ଆପଣ ଯଦି ଘରେ ରହିବେ, ନେଗେଟିଭ୍ ଦେବେ, ଇଏ ଶିକ୍ଷକ ଜାତି କାହାକୁ କ୍ଷମା ଦେବେନି, କାରଣ ଇତିହାସରେ ଲେଖା ଚାଲିଛି ଯେ ଇଏ ସମୟ ଭିତରେ ଆପଣମାନେ କ'ଣ ଚାହୁଁଛନ୍ତି। ଆପଣ ସଂଘ କରି ଶିକ୍ଷକର ମଙ୍ଗଳ ଚାହୁଁଛନ୍ତି, ନା ସାଧାରଣ ସ୍ଥଳରେ ଶିକ୍ଷକଟି ଲଗେଇକିରି ନିଜର ଗୋଡ଼କୁ ନିଜେ ଭିଡ଼ୁଛନ୍ତି? ଏଠାରୁ ଉର୍ଦ୍ଧ୍ୱରେ ଯାଆନ୍ତୁ। ଯେଉଁ ମିଳିତ ମଞ୍ଚ UPTF ଗଠନ ଆମେ କରିଥିଲୁ, ଯେଉଁ UPTFର ସ୍ୱପ୍ନ ଆମେ ଦେଖି ସଫଳତା କରେଇଛୁ, ଯେଉଁ UPTFର ବଡ଼ ଭାଇମାନଙ୍କୁ ନେଇ ବଡ଼ ଭାଇମାନଙ୍କ ସହଯୋଗରେ, ପ୍ରତିଟି ସଂଘର ସହଯୋଗରେ ଲକ୍ଷେ ଟିଚର ରାଜରାସ୍ତାକୁ ଆସିପାରିଥିଲେ, ଯଦି ସେ କଥା ସଫଳ ହେଇପାରିଲା, ତାହେଲେ ମିଳିମିଶିକି ଲଢ଼େଇ କରିବା କ'ଣ ସଫଳ ହେଇପାରିବ? ମିଳିମିଶିକିରି ଆମେ କ'ଣ ଏଇ ତୃତୀୟ ମନ୍ତ୍ରୀସ୍ତରୀୟ ବୈଠକ ପୂର୍ବରୁ ଆମେ ଆଗକୁ ବଢ଼ିପାରିବାନି? ସବୁ କଥା ହେଇପାରିବ, କୌଣସି କଥା ଅସମ୍ଭବ ନାହିଁ। ଯଦି ଅନ୍ୟାନ୍ୟ ଆସୋସିଏସନ୍ ମାନେ ଏକାଠି ଅଛନ୍ତି, ଆପଣମାନେ ଦେଖନ୍ତୁ ଯେତେ ଆସୋସିଏସନ୍ ଆଜି ଅମଲା ଭାଇମାନେ ପୁରା ଏକଜୁଟ ହେଇ ଅଛନ୍ତି, ଆଜି ହାଇସ୍କୁଲର ବଡ଼ ଭାଇମାନେ ଏକଜୁଟ ହେଇଥିଲେ, ସେମାନଙ୍କର ମଧ୍ୟ ଦାବି ସେମାନେ ହାସଲ କରି ନେଇସାରିଛନ୍ତି। ଅନ୍ୟାନ୍ୟ ଆସୋସିଏସନ୍ ଉଦାହରଣ ଆପଣମାନେ ଦେଖନ୍ତୁ, ସେମାନେ ଯଦି ସମସ୍ତେ ଏକ ଅଛନ୍ତି, ପ୍ରାଥମିକ ଶିକ୍ଷକମାନେ ଏକ ହେବାରେ କୋଉଠି ବ୍ୟାରିୟର ଅଛି? କୋଉଠି ବ୍ୟାରିୟର ନାହିଁ ଆଜ୍ଞା। ଆମର ମନୋବୃତ୍ତିରେ ପରିବର୍ତ୍ତନ କରିବାର ଅଛି, ଆମ ଥଟ୍ ପ୍ରୋସେସଟାକୁ ବଦଳେଇବାର ଅଛି, ଆମ ଚିନ୍ତାଧାରାଟାକୁ ବଦଳେଇବାର ଅଛି। ସବୁ ସଂଘ ଆସନ୍ତୁ, ପୁଣି ଆମେ ଆଲୋଚନା କରିବା, ପୁଣି ଏକାଠି ହେବା, ପୁଣି ଏ ଧାରଣାକୁ ଆହୁରି ଶାଣିତ କରିବା। ଆପଣମାନେ ନେତୃତ୍ୱ ନିଅନ୍ତୁ, ଆମେ ମଞ୍ଚ ଡାକିଛୁ ଏଠି, ଆପଣମାନେ ନେତୃତ୍ୱ ନିଅନ୍ତୁ। ଯେଉଁ ସଂଘ ଆସିବେ ଯେ ଆମେ ନେତୃତ୍ୱ ନେଇ ପୁଣି ଏକାଠି ହେଇ ଆଗକୁ ବଢ଼ିବୁ, ଏ ମଞ୍ଚ ଆମେ ଖୋଲା ରଖିଛୁ, ଆମେ କେହି ନେତୃତ୍ୱ ନବୁନି। ଏ ଧାରଣାକୁ ପରମିଶନ ନେଇଥିବା, ଏ ଧାରଣାକୁ ଚଳଉଥିବା ଶିକ୍ଷକ ବନ୍ଧୁମାନଙ୍କୁ ଅକୁଣ୍ଠ ସହଯୋଗ ମିଳୁଛି, କିନ୍ତୁ ଆମେ ନେତା ହେବାର କୌଣସି ଲାଳସା କାହାର ନାହିଁ, ଜଣେ ବ୍ୟକ୍ତିର ବି ନାହିଁ, କିନ୍ତୁ ଦାବି ହାସଲ କରିବା ପାଇଁ ଆମେ ଆଗରେ ଆସିଛୁ। ଯଦି ପ୍ରତିଟି ସଂଘ, ପ୍ରାଥମିକ ଶିକ୍ଷକ ସଂଘ ଏକ ହେଇ, ଏ ଆଲୋଚନା ସମୟ ଅଛି ଏଇ ରଜ ଭିତରେ, ନିଜର ଉଦାର ହୃଦୟ ଦେଖେଇ ଶିକ୍ଷକ ଜାତିର ମଙ୍ଗଳ ପାଇଁ, ପ୍ରତିଟି ସାଧାରଣ ଶିକ୍ଷକର ମଙ୍ଗଳ ପାଇଁ ନିଜେ ଆସନ୍ତୁ। ଆପଣଙ୍କ ସମ୍ମାନ ହାନି ହବନି ଆଜ୍ଞା,
ଆପଣଙ୍କୁ କେହି ତଳକୁ ନେଇଯିବେନି, ଆପଣ ଆସି କାହା ସାଥିରେ ମିଶି ଯିବେନି, ଆପଣ ଆସି ଶିକ୍ଷକଟେ ପାଇଁ ଲଢ଼େଇ କରିବେ, ତା ବାଟ ଆପଣ ଫିଟେଇବେ, ତା ସମସ୍ୟା ସମାଧାନ କରିବେ, ତାହେଲେ ଶିକ୍ଷକ ଜାତିର ମଙ୍ଗଳ ହବ। ତାହେଲେ ସଂଘ ଆପଣ ଯେଉଁ କରିଛନ୍ତି, ଯେଉଁ ନେତୃତ୍ୱ କରି 50 ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି, 40 ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି, ତାହାର ପୂର୍ଣ୍ଣାଙ୍ଗ ସଫଳତା ଆପଣମାନେ ପାଇବେ, ତାହାର ବାହାବାହା ଆପଣମାନେ ପାଇବେ, ତା ଶ୍ରେଷ୍ଠତା ଆପଣମାନେ ପାଇବେ, ତାର ଲାଭ ଆପଣମାନେ ପାଇବେ। ଆପଣ ସମ୍ମାନର ସହିତ ପ୍ରତିଟି ସଂଘର ନେତୃତ୍ୱ ମାନେ ରହିବେ। ଆପଣମାନଙ୍କର ସଂଘ କୁଆଡ଼େ ଯିବନି, ଆପଣମାନଙ୍କର ସଂଘ ଆପଣମାନେ ରହିବେ। ଆପଣମାନଙ୍କୁ ଭଲ ପାଉଥିବା ଶିକ୍ଷକ ସମର୍ଥକ ମାନେ ଆପଣମାନଙ୍କୁ ପୂଜା କରିବେ, ଯୁଗ ଯୁଗକୁ ପୂଜା କରିବେ। ବହୁ ଶିକ୍ଷକ ଏଠି ରିଟାୟାର୍ଡ ହେଇଯାଉଛନ୍ତି, ଆଉ ସ୍ୱଳ୍ପ ସମୟ ତାଙ୍କ ରିଟାୟାରମେଣ୍ଟ ଅଛି, କିନ୍ତୁ ସେମାନେ ଘରେ ବସି ଅନୁତପ୍ତ ହେଉଛନ୍ତି, ଆମ ଦାବି ଗୁଡ଼ିକ ହେଇପାରିଲାନି, ପେନ୍ସନ୍ ଗଣନା ହେଇପାରିଲାନି, ଗ୍ରେଡ୍ ପେ'ରେ ବୃଦ୍ଧି ହେଇପାରିଲାନି, 6 ବର୍ଷଟି ଯେଉଁ ବେଟି ଖଟିଛେ ଆମେ, ସେ କଷ୍ଟ ଆମେ ଘରେ ଚିତ୍କାର କରୁଛେ, ଆମେ ଘରେ ଚିତ୍କାର କରୁଛେ ବସି, ଏଇଟା ହୁଅନ୍ତା ସେଇଟା ହୁଅନ୍ତା ହେଲାନି, କେତେ ତର୍ଜମା କରୁଛେ। ସଂଘମାନେ ଭାଗ ଭାଗ ହେଇଗଲେ, କେହି କାହା ସାଥିରେ ନେଇ, ସିଏ ଏ କଲା ଇଏ ତା କଲା, ଏଗୁଡ଼ା ସବୁ ଆଲୋଚନା କରିବା ପାଇଁ ଯଥେଷ୍ଟ ସମୟ ଅଛି, କିନ୍ତୁ ଆମେ ଧାରଣାରେ ପହଞ୍ଚି ପାରୁନେ, ଆମ ନେତାକୁ ଆମେ ପଠେଇ ପାରୁନେ, ଆମ ନେତାକୁ ଧରି ଆସିପାରୁନେ। ଆଉ ଏ ଯେଉଁ ସଂଘ କରି ଆମେ ବାହାବା ନେବାକୁ ଚେଷ୍ଟା କରୁଛେ, ଏ ସଂଘ କରି କିଛି ଶିକ୍ଷକ ଫଲୋଅର୍ଙ୍କୁ ତିଆରି କରିଛେ, ମୋ ସଂଘ ଭଲ, ମୋ ସଂଘ ଭଲ, ମୋ ସଂଘ ଭଲ, ସେ କିଛି କାମରେ ଆସିବନି ଆଜ୍ଞା, କିଛି କାମରେ ଆସିବନି। ଯଦି ଶିକ୍ଷକ ଟିକେ କାନ୍ଦୁଛି, ଶିକ୍ଷକ ଟିକେ ଦାବି ପାଇପାରୁନି, ତାହେଲେ ସଂଘ କରି କିଛି ମୂଲ୍ୟ ନାହିଁ। ମୁଁ ପ୍ରତିଟି ଭାଷଣରେ ମୋର ସେଇ କଥା କହିଛି, ପ୍ରତିଟି ସ୍ପିଚ୍ରେ ସେ କଥା କହିଛି, ସଂଘ ସେତିକି ବେଳେ ମାନ୍ୟତା ପାଇବ, ସଂଘ ସେତିକି ବେଳେ ଶିକ୍ଷକ ଠାରୁ ପୂଜା ପାଇବ, ସଂଘ ସେତିକି ବେଳେ ଭଲ ପାଇବା ପାଇବ, ଯେତେବେଳେ ସେ ପ୍ରାଥମିକ ଶିକ୍ଷକ ପାଇଁ ନିଃସ୍ୱାର୍ଥପର ଲଢ଼େଇଟେ କରିବ। ତେଣୁ ଆଗେଇ ଆସନ୍ତୁ, ଓଡ଼ିଶାର ସବୁ ପ୍ରାଥମିକ ଶିକ୍ଷକ ସଂଘ ଆଗେଇ ଆସନ୍ତୁ, ବଡ଼ ସାନ ଭେଦଭାବ ରଖନ୍ତୁନି, ମୁଁ ବଡ଼ ସେ ବଡ଼, ସେ ଏଇଟା କରିଦେଲା ଇଏ ଏଇଟା କରିଦେଲା, ଆମକୁ ଲାଜ ଲାଗିବା କଥା। ଲକ୍ଷେ ଶିକ୍ଷକ ଏକାଠି ହେଲା ପରେ ତାପରେ ଗୋଟେ ରାଲି ପରମିଶନ ଆମେ ପାଇଲେନି, ଲାଜ ଲାଜ ଲାଗିବା କଥା। ଯେତେବେଳେ ରାଲି ପରମିଶନଟି ଆମେ ଦ୍ୱିତୀୟ ଥର ପାଇଲେନି, କେତେ ଶିକ୍ଷକ ଅନୁତପ୍ତ ହେଲେ, କେତେ ସଂଘ ଅନୁତପ୍ତ ହେଲେ, ନିଜକୁ କହିପାରିଲେ କି ଆମ ଶିକ୍ଷକ ସଂଘଟିଏ ଧାରଣାଟେ ପରମିଶନ ପାଇପାରିଲାନି, ଆପଣଙ୍କ ଛାତି ଭିତରେ କଷ୍ଟ ହେଲାନି, ପ୍ରତିଟି ଶିକ୍ଷକକୁ କଷ୍ଟ ହେଇଛି। ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା ପରେ ପରେ ଲକ୍ଷେ ଶିକ୍ଷକ 6 ମାସ ପରେ ଘରେ ବସିଛି, ଗୋଟିଏ ହେଲେ ଦାବି ତାର ପୂରଣ ହେଇନି, ଗୋଟିଏ ହେଲେ ପ୍ରୋସେସ୍ ହେଇପାରୁନି, ଗୋଟିଏ ହେଲେ ଧାଡ଼ିଟିଏ ପ୍ରୋଗ୍ରେସ୍ ହେଇପାରୁନି, ଫାଇଲ୍ଟିଏ ପ୍ରସ୍ତୁତି ହେଇପାରୁନି, କ'ଣ ହବ ସରକାରୀ ସ୍ତରରେ ନିଷ୍ପତ୍ତି ହେଇପାରୁନି, ଆ ସତ୍ୟ ବି ଆପଣ ରାଜନୀତି କରୁଛନ୍ତି ରହିକିରି, ବିଚାର କରନ୍ତୁ ଆପଣମାନେ, କୌଣସି ପ୍ରକାରର 6 ମାସ ପରେ ପ୍ରୋଗ୍ରେସ୍ ହେଇପାରୁନି। ଆମେ ଖଟିଛେ, ଦୌଡ଼ୁଛେ, ଏକାଠି ହେଇଛେ, ଏକାଠି ହେଇନେ ଭାଙ୍ଗି ଯାଇଛେ, କିନ୍ତୁ ଆମ ଦାବି କୁଆଡ଼େ ଗଲା? କେତେ ଆମେ ତତ୍ପିର ଅଛେ ଆମେ ଦାବି ପ୍ରତି, କେତେଥର ଆମେ ସରକାରଙ୍କ ପାଖକୁ ଯାଇଛେ, କେତେଥର ମାନ୍ୟବର ବିଧାୟକମାନଙ୍କ ପାଖକୁ ଯାଇଛେ, କେତେଥର ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିକୁ ଯାଇଛେ, କେତେଥର ଗ୍ରିଭାନ୍ସକୁ ଯାଇଛେ, ଆମେ କିନ୍ତୁ ଡେଙ୍ଗୁରା ପିଟୁଛେ ବସି ଘରେ, ମୁଁ କରୁଛି ମୁଁ କରୁଛି ମୁଁ କରୁଛି ମୁଁ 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 ସଂଘର ନେତାମାନେ ପ୍ରତିବାଦ କରୁଛେ। ଆମକୁ ଲାଜ ଲାଗିବା କଥା, ଆମକୁ ଧିକ ଲାଗିବା କଥା, ଲକ୍ଷେ ପ୍ରାଥମିକ ଶିକ୍ଷକ ଏକାଠି ହେଲା ପରେ ଆମେ କିଛି କରିପାରିଲେ, କିଛି କରିପାରିଲେନି, ନିଜକୁ ଧିକ୍କାର ଲାଗିବା କଥା, ଆମେ ଇସ୍ତଫା ଦେଇଦେବା କଥା, ସେ ସଂଘର ନେତୃତ୍ୱ ହିସାବରେ ଇସ୍ତଫା ଦେଇଦେବା କଥା, 100% ଇସ୍ତଫା ଦେଇଦେବା କଥା। କ'ଣ ପାଇଁ ଆମେ ସଂଘ କରିଛେ? ଯଦି ଶିକ୍ଷକ ଜାତି ପାଇଁ ସଂଘର୍ଷ କରିପାରୁନେ, ଲଢ଼େଇ କରିପାରୁନେ, ତା ଦାବି ହାସଲ କରିପାରୁନେ, ତାହେଲେ ସଂଘ କ'ଣ ପାଇଁ ଆମେମାନେ କରିଛେ? ପ୍ରତିଟି ଶିକ୍ଷକ ସଂଘ ପାଇଁ ଆଜି ଆହ୍ୱାନ ସୃଷ୍ଟି ହେଇଛି, ଓଡ଼ିଶାର ପ୍ରତିଟି ପ୍ରାଥମିକ ଶିକ୍ଷକ ପାଇଁ ଆଜି ଆହ୍ୱାନ ସୃଷ୍ଟି ହେଇଛି। କାରଣ ଆଉ 4 ମାସ ଗଲା ପରେ 5 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଗୋଟିଏ ଦାବି ନେଇପାରିବେନି, ଗୋଟିଏ ଦାବି ହାସଲ କରିପାରିବେନି ଏଇ 5 ବର୍ଷ ପର୍ଯ୍ୟନ୍ତ, ଏଇଟା ଶେଷ ଅନ୍ତିମ ସମୟ ପ୍ରାଥମିକ ଶିକ୍ଷକମାନଙ୍କର। ଆଉ ଏ ଯେଉଁ 20 ବର୍ଷ 21 ବର୍ଷର ଚାକିରି 2001 ମସିହାରୁ ଯେଉଁ ପ୍ରାଥମିକ ଶିକ୍ଷକମାନେ ସଂଘର୍ଷ କରିଛନ୍ତି, କଷ୍ଟ ପାଇଛନ୍ତି, 6 ବର୍ଷ 8 ବର୍ଷ କଷ୍ଟ ପାଇ ଖଟିଛନ୍ତି, ସେମାନେ ପାଇଲେ କ'ଣ? ଆପଣମାନଙ୍କୁ କ'ଣ ଏଇ ନେତୃତ୍ୱ ଦେଇଥିଲେ ସେମାନେ? ଆପଣମାନଙ୍କୁ କ'ଣ ସେମାନେ ଭାଗ ବାଣ୍ଟିବା ପାଇଁ କହିଥିଲେ? ଆପଣମାନଙ୍କ ପାଇଁ କ'ଣ କହିଥିଲେ? ଆପଣମାନେ ଯାଇକିରି ଏଇ ପ୍ରକାର କାମ କରନ୍ତୁ। ତେଣୁ ଇଏ ଲଢ଼େଇରେ ଆପଣମାନେ ସାମିଲ ହୁଅନ୍ତୁ, ଯିଏ ସାମିଲ ହୋଇଛନ୍ତି ମୁଁ ସାଧୁବାଦ ଦେଉଛି। ତେଣୁ ଏ ଦୂରଦୃଷ୍ଟି ରଖନ୍ତୁ ଆପଣମାନେ, ଘରେ ବସିଲେ ହେବନି,
ଅନ୍ୟ କୁ ଶିଖେଇ କମେଣ୍ଟ ଦେଲେ ହବନି, ଅନ୍ୟ ଦ୍ୱାରା ପ୍ରତିକ୍ରିୟା ଦେଲେ ହବନି, ଏଠି ଆସି ସାମିଲ ହୁଅନ୍ତୁ। ଆମେ ଖୋଲା ରଖିଛୁ, ଆମ ହୃଦୟ ଖୋଲା ରଖିଛୁ। ଯଦି କୌଣସି ପ୍ରଶ୍ନ ଅଛି ଆପଣମାନେ ସିଧା ମୋତେ ପଚାରନ୍ତୁ, ସିଧା ପଚାରନ୍ତୁ, ମୋ ଫେସବୁକ୍ ଲାଇଭରେ ପ୍ରଶ୍ନ କରନ୍ତୁ। ଆମେ ସମାନତା ନେଇ ଲଢ଼େଇ କରୁଛୁ, ସମସ୍ତଙ୍କ ବର୍ଗ ପାଇଁ ଆମେ ଲଢ଼େଇ କରୁଛୁ। ଆପଣ ଆମର ଦେଖନ୍ତୁ, ପ୍ରତିବାଦ ଦେଖନ୍ତୁ, ଆମ ସ୍ଲୋଗାନ ଦେଖନ୍ତୁ, ଆମର ଲିଖିତ ଭାବରେ ଦେଖନ୍ତୁ, ଅନେକ କଥା ଆମ ପାଖରେ ରହିଯାଇଛି। ଆମେ ସମସ୍ତଙ୍କୁ ଆହ୍ୱାନ ଦେଇଛୁ, ଆମେ ପ୍ରତିଟି ସଂଘକୁ ନିମନ୍ତ୍ରଣ ଦେଇଛୁ, ଆନ୍ଦୋଳନ କରିବା ପୂର୍ବରୁ, ଧାରଣା କରିବା ପୂର୍ବରୁ ପ୍ରତିଟି ନେତୃତ୍ୱକୁ ଆମେ ଡାକିଛୁ ଯେ ଆପଣମାନେ 6 ମାସ ଧରି ଆଉ ସେକେଣ୍ଡ ଆନ୍ଦୋଳନ କରୁନାହାନ୍ତି। ଯେଉଁ ଶିକ୍ଷକ ବନ୍ଧୁ ଏ ଲାଇଭଟି ଦେଖୁଛନ୍ତି, ସେ ଶିକ୍ଷକ ବନ୍ଧୁଟି ନିଜର ନେତୃତ୍ୱକୁ ପ୍ରଶ୍ନ କରନ୍ତୁ, 6 ମାସ ପର୍ଯ୍ୟନ୍ତ ନୀରବ ରହିଲେ କାହିଁକି ଶିକ୍ଷକ ସଂଘମାନେ? ଗୋଟିଏ ଆନ୍ଦୋଳନ ପରେ 6 ମାସ ନୀରବ ରହିବାର ଶବ୍ଦ ଆମେ ବାଧ୍ୟ ହୋଇ କହୁଛୁ। ଏ 6 ମାସ ନୀରବତା ଆଜି ପ୍ରାଥମିକ ଶିକ୍ଷକଙ୍କୁ ଧୋକା ଦେଇଛି। ଗୋଟିଏ ଦିନ ନାହିଁ, 2 ଦିନ ନାହିଁ, 6 ମାସ ନୀରବ ରହିଛନ୍ତି ଆପଣମାନେ। ଦ୍ୱିତୀୟ ଧାରଣାର ପରମିଶନ ନ ମିଳିଲା, ରାଲିର ପରମିଶନ ଯଦି ନ ମିଳିପାରିଲା, କେତେ ବୈଠକ କରିଛନ୍ତି କାହିଁକି ନ ମିଳିଲା? କେବେ ତର୍ଜମା କରିଛନ୍ତି? କେବେ ଆତ୍ମସମୀକ୍ଷା କରିଛନ୍ତି ଆପଣମାନେ? ଏ ସଙ୍ଘ ସେ ସଙ୍ଘକୁ କାଦୁଅ ଫିଙ୍ଗିବା, ସେ ସଙ୍ଘ ସେ ସଙ୍ଘକୁ କାଦୁଅ ଫିଙ୍ଗିବା, ସେ ନେତୃତ୍ୱ ଏ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା, ଏ ନେତୃତ୍ୱ ସେ ନେତୃତ୍ୱକୁ ଖରାପ ବ୍ୟବହାର କରିବା, ହ୍ୱାଟ୍ସଆପ୍ରେ ଖରାପ ଲେଖିବା, ଫେସବୁକ୍ରେ ଖରାପ ଲେଖିବା, ଇଏ କ'ଣ ମଙ୍ଗଳ କାର୍ଯ୍ୟ? ଇଏ କ'ଣ ପ୍ରାଥମିକ ଶିକ୍ଷକ ବିରୁଦ୍ଧରେ ଲେଖିବା ମଙ୍ଗଳ କାର୍ଯ୍ୟ? କାହିଁକି ଆମେ ଏକ ହେଇପାରିବାନି? ଯେଉଁଠି 20 ଲକ୍ଷ ଲୋକ ଏକ ହେଇପାରୁଛନ୍ତି, 20 କୋଟି ଲୋକ ଏକ ହେଇପାରୁଛନ୍ତି, ଆମ ଜାତି ପାଇଁ, ଆମ ପ୍ରାଥମିକ ଶିକ୍ଷକ ପାଇଁ କ'ଣ ଆମେ ଏକ ହେଇପାରିବାନି? ଆପଣମାନେ ଏକ ହୁଅନ୍ତୁ। ଏଠି କେହି ଏକ କରିବା ପାଇଁ ଚେଷ୍ଟା କଲେ ଯଦି କାହାକୁ ଖରାପ ଲାଗୁଛି, ଆପଣମାନେ ଡକାଡକି ଏକ ହୁଅନ୍ତୁ, ନିଶ୍ଚିତ ସ୍ୱାଗତ ଯୋଗ୍ୟ। କିନ୍ତୁ କେଉଁଠି ଏକ ହେବେ? ଆସନ୍ତୁ, ଏ ମଞ୍ଚ ଆପଣମାନଙ୍କୁ ଡାକୁଛି, ଏ ମାଧ୍ୟମ ଆପଣମାନଙ୍କୁ ଡାକୁଛି ଏକ ହେବା ପାଇଁ। ଯଦି ପ୍ରକୃତରେ ଆପଣ ଶିକ୍ଷକ ପାଇଁ କାନ୍ଦୁଛନ୍ତି, ପ୍ରକୃତରେ ସଂଘ ଗୋଟିଏ ଗୋଟିଏ ଗଠନ କରିଛନ୍ତି, ପ୍ରକୃତରେ ଆପଣ ସଂଘର ନେତା ବୋଲି ନିଜକୁ କହୁଛନ୍ତି ଏବଂ ପ୍ରଚାର କରୁଛନ୍ତି ଆମ ସଂଘ ଏହା କଲା, ଆମ ସଂଘ ଏହା କଲା, ଆମ ସଂଘ ଏହା କଲା, ତାହେଲେ ଏଠି ଶିକ୍ଷକଟିଏ ଛଟପଟ ହେଉଛି, 2800 ଗ୍ରେଡ୍ ପେ ପାଇପାରୁନାହିଁ, 6 ବର୍ଷ ଯୋଗ ହେଇପାରୁନି, 6 ନ୍ୟାସନାଲ୍ ପାଇପାରୁନି, ତାର ବଦଳି ହେଇପାରୁନି, ଜୁନିୟର ଟିଚର ଭାଇମାନଙ୍କର ରେଗୁଲାର ହେଇପାରୁନି, କଣ୍ଟ୍ରାକ୍ଚୁଆଲ ଉଠିପାରୁନି, ତାହେଲେ ସଂଘ ତାହେଲେ କେଉଁଠି କାନ୍ଦୁଛି? କି କୁମ୍ଭୀର କାନ୍ଦନା କାନ୍ଦୁଛି? ଆଜ୍ଞା, ମୋ କଥା ବହୁତ ବନ୍ଧୁମାନଙ୍କୁ ଆଜି କଷ୍ଟ ଦେଇପାରେ, ବହୁତ ଆପଣମାନେ ମୋତେ ଗାଳି ଦେଇପାରନ୍ତି, ମୁଁ କାହାର ନୁହେଁ ଆଜ୍ଞା, ଇଏ ଟିମ୍ ବି କାହାର ନୁହେଁ, ଇଏ 2800ର, ଇଏ 6 ବର୍ଷ ଯୋଗର, ଇଏ 6ଟି ଇନକ୍ରିମେଣ୍ଟର ଲଢ଼େଇରେ ଅଛନ୍ତି, ଇଏ କାହାକୁ ବିକୃତ କରି କହିବାର ଏଇ ଚିନ୍ତାଧାରା ଏମାନଙ୍କ ପାଖରେ ନାହିଁ। ସମୟ ବହୁତ କମ୍ ଅଛି ବନ୍ଧୁ, 2-4 ମାସ ଆରାମସେ ପାଇଯିବ, ଯଦି କିଛି ଲାଭ ନହେଲା, ଯଦି ବେନିଫିଟ୍ ନହେଲା, ପୁଣି ସେଇ ତଳିତଳାନ୍ତ ପଛସ୍ତରକୁ ଯିବା। 20-30 ବର୍ଷ ପର୍ଯ୍ୟନ୍ତ ଯଦି ଗୋଟେ ଅର୍ଡ଼ର ବାହାରିବ ବା ଯାହା ସରକାର ଛୋଟିଆ ମୋଟିଆ କରିବେ, ସେଥିରେ ଆମେ ସବୁ ଶିକ୍ଷକ ନିଶ୍ଚିତ ଭାବରେ ଭାବିବାକୁ ପଡ଼ିବ ଯେ ଆମ ପାଇଁ ନ୍ୟାୟ ମିଳୁଛି ନା ମିଳୁନି। 2-2ଟି ପେ କମିଶନରେ ଆମେ କ୍ଷତିଗ୍ରସ୍ତ ହେଇଛେ, 2-2ଟି କ୍ୟାଡର ରୁଲ୍ରେ ଆମେ କ୍ଷତିଗ୍ରସ୍ତ ହେଇସାରିଛେ, ତାପରେ ଆମେ ସବୁବେଳେ ଭାବୁଛେ, ଘଟିଗଲା ପରେ ଆମେ ଭାବୁଛେ, ଆଜି କାହିଁ ଆମେ ସଜାଗ ହେବାନି, ଏବେଠାରୁ କାହିଁକି ଆମେ ସଜାଗ ହେବାନି? ଆସନ୍ତୁ, ଆଗେଇ ଆସନ୍ତୁ ଶିକ୍ଷକ ବନ୍ଧୁ, କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନାହିଁ, ସମସ୍ତଙ୍କୁ ଆମେ ଭଲ ପାଉଛୁ, ବ୍ରହ୍ମା ଭାଇଙ୍କି ଭଲ ପାଉଛୁ, ସାଗର ଭାଇଙ୍କି ଭଲ ପାଉଛୁ, ସୁଶାନ୍ତ ଭାଇଙ୍କି ଭଲ ପାଉଛୁ, ବିଭୁ ଭାଇଙ୍କି ଭଲ ପାଉଛୁ, ସବୁ ଆସୋସିଏସନ୍କୁ ଆମେ ଭଲ ପାଉଛୁ। ଆପଣମାନେ ଆଗେଇ ଆସନ୍ତୁ, ଦେଖିବେ ପୁଣି ଏକାଠି ହେବା, ପୁଣି ଓଡ଼ିଶା ହସିବ, ପୁଣି ମିଳିମିଶି ଚ୍ୟାଲେଞ୍ଜ ହେବ, ଆମ ଦାବି ହାସଲ ହେବ। କିଏ କ'ଣ ଲେଖିଦେଲା, କିଏ ମେମୋରାଣ୍ଡମ୍ରେ କ'ଣ ଦେଲା, କେତେ ଜଣ ଆନ୍ଦୋଳନ କରିଦେଲେ ଏମାନେ ପାରିବେନି, ୟାଙ୍କ ସଂଖ୍ୟା କମ୍, ଆମେ ଯାଇନୁ, ଆମେ ଠିଆ ହେଲେ ହେବ, ଆମେ ଏଇଟା କରିପାରିଥାନ୍ତୁ, ଆମ ସଂଘ ବଡ଼, ତା ସଂଘ ସାନ, ଏ କଥା କହି କହି କିଛି ଲାଭ ହେବନି ବନ୍ଧୁ, କିଛି ଲାଭ ହେବନି। ତେଣୁ ଆମେ ଆମ ଭିତରେ ଲଢ଼ୁଛେ, ଆମେ ସଂଘ ସଂଘ ଭିତରେ ଲଢ଼ୁଛେ, ଶିକ୍ଷକ ଶିକ୍ଷକ ଭିତରେ ଲଢ଼ୁଛେ, ଭାଇ ଭାଇ ଭିତରେ ଲଢ଼ୁଛି। ଆପଣ କାହା ଭିତରେ ଲଢ଼ିବା କଥା? ଆପଣ ନିଜ ଦାବି ପାଇଁ ଏଠି ଆସି ଲଢ଼ିବା କଥା। ତେଣୁ ଇଏ ଦୂରଦୃଷ୍ଟି ରଖି ୟାଠାରୁ ଉର୍ଦ୍ଧ୍ୱରେ ଯାଇ ଆପଣମାନେ କାମ କରନ୍ତୁ। ସାନ ଭାଇଟିଏ ହେଲେ ମଧ୍ୟ ବୟସରେ ବଡ଼ ଭାଇମାନଙ୍କ ସହିତ ସମାନ ହେଇଥାଇପାରେ। ମୋ କଥା କିଛି ଶିକ୍ଷକ ବନ୍ଧୁକୁ ନିଶ୍ଚିତ ଭାବରେ ପିତା ଲାଗିବ, ରାଗ ବି ଲାଗିବ,
ସେମାନେ ମୋତେ ଖରାପ କମେଣ୍ଟ ଦେଇପାରନ୍ତି, ମୋର ସେଥିରେ ଆପତ୍ତି ନାହିଁ, ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି। କିନ୍ତୁ ଶିକ୍ଷକ ଜାତିର ସ୍ୱାର୍ଥ ପାଇଁ, ଶିକ୍ଷକ ଜାତିର ମଙ୍ଗଳ ପାଇଁ ଆମେ ଏ ଆହ୍ୱାନ ଦେଇଛୁ। ଆଜିକୁ 17 ଦିନ ଧାରଣା ଚାଲିଛି, ଏ ଧାରଣା 170 ଦିନ ହେଲେ ବି ଚାଲିବ, ଏ ଧାରଣା 1700 ଦିନ ହେଲେ ଚାଲିବ। ଏ ଚେଷ୍ଟା ଆମେ କରୁଛୁ, ଏ ଲଢ଼େଇରେ ଆମେ ସାମିଲ ଅଛୁ, ଯେତିକି ବଳ ପାଇବା ଆମେ ଚେଷ୍ଟା କରିବା। ମୁଁ ଯେଉଁମାନେ ଏହାକୁ ଉଦ୍ୟମ କରିଛନ୍ତି, ପ୍ରଶଂସା କରୁଛନ୍ତି, ସାମିଲ ହେଉଛନ୍ତି, ସବୁ ପ୍ରକାର ସାହାଯ୍ୟ କରୁଛନ୍ତି, ମୁଁ ସେମାନଙ୍କ ପାଖରେ ଚିର ନମସ୍ୟ। ଯେଉଁ ବଡ଼ ଭାଇମାନେ ଆମକୁ କାନ୍ଧ ଲଗେଇଛନ୍ତି, ସହଯୋଗ କରିଛନ୍ତି, ନୈତିକ ସମର୍ଥନ ଦେଇଛନ୍ତି, ଆର୍ଥିକ ସହଯୋଗ ଦେଉଛନ୍ତି, ବଳ ଦେଉଛନ୍ତି, ମୁଁ ସେମାନଙ୍କ ପାଖରେ ଧନ୍ୟବାଦ ଦେଉଛି। ଅନେକ ଜିଲ୍ଲା ମୁଁ ଅନୁଭବ କରୁଛି, 30 ଜିଲ୍ଲାରୁ ସମର୍ଥନ ଆସି, 30 ଜିଲ୍ଲାରୁ। ହଁ, ଆପଣ କହିପାରନ୍ତି ଯେ ସଂଖ୍ୟା ସାମିଲ ହେଇନି, ନିଶ୍ଚିତ କହିପାରନ୍ତି, ଆମେ ସଂଖ୍ୟା ସାମିଲ ହେବା ପାଇଁ ଲେଖିନୁ, ଆମେ ପ୍ରତୀକ ଧାରଣା ପାଇଁ ଲେଖିଛୁ ଯେ ଏଇ ରାଜରାସ୍ତାରେ ଆମେ ଯେପର୍ଯ୍ୟନ୍ତ ଦାବି ହାସଲ ହେଇନି ଆମେ ଧାରଣା ଚାଲୁ ରହିବ। ଜଣିଏ ହେଲେ ବି ଧାରଣାରେ ସାମିଲ ବସିବ, ଜଣିଏ ହେଲେ ବି ପ୍ରତୀକ ଧାରଣାରେ ବସିବ, 50 ଜଣ ହେଲେ ବସିବେ, 100 ଜଣ ହେଲେ ବସିବେ, 200 ଜଣ ହେଲେ ବସିବେ, କାରଣ ଏଇଟା ହେଉଛି ଧାରଣା। କିଛି ଶିକ୍ଷକ ବନ୍ଧୁ ଲେଖୁଛନ୍ତି 1000 ଲୋକ ସାମିଲ ହେଇଥାନ୍ତେ, ନା ନା ଆଜ୍ଞା, 1000 ଲୋକ ସାମିଲ ହେବା ପାଇଁ ସରକାରଙ୍କର ପରମିଶନ ନାହିଁ, 200 ଅତି ବେଶୀରେ 200 ବସିପାରିବେ। ତେଣୁ ବହୁ ସଂଖ୍ୟାରେ ଶିକ୍ଷକ ବନ୍ଧୁମାନେ ପ୍ରତିଦିନ ସାମିଲ ହେଉଛନ୍ତି, ବହୁ ସଂଖ୍ୟାରେ, ଲୁଚାଛପା କିଛି ନାହିଁ। ଆମେ ଦିନକୁ 3 ଥର ଆପଣଙ୍କୁ ସିଧା ଧାରଣାସ୍ଥଳରୁ ଲାଇଭ୍ କରୁଛୁ। ମୁଁ ବର୍ତ୍ତମାନ ଧାରଣାସ୍ଥଳରେ ବସିଛି, ଏଇ ଟେଣ୍ଟ ତଳେ ବସିଛି, ରାତିରେ ଆପଣମାନଙ୍କୁ ଲାଇଭ୍ ଦେଉଛୁ, ଦୁଇପହରେ ଦେଉଛୁ, ସନ୍ଧ୍ୟାବେଳେ ଲାଇଭ୍ ଦେଉଛୁ, ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି, ଏଠି ଲୁଚେଇ ଛପେଇ କିଛି କଥା ନାହିଁ। ତେଣୁ ସମସ୍ତେ ସାମିଲ ହୁଅନ୍ତୁ, ନୈତିକ ସମର୍ଥନ ଦିଅନ୍ତୁ, ଜିଲ୍ଲା ସାମିଲ ହୁଅନ୍ତୁ, ବ୍ଲକ ସାମିଲ ହୁଅନ୍ତୁ, ଏଇଟା କାହାର ବ୍ୟକ୍ତିଗତ ଆନ୍ଦୋଳନ ନୁହେଁ। ହାରିବା ଜିତିବା ହେଉଛି ଭଗବାନଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ଲଢ଼େଇ କରି ସଫଳତା ପାଇବା ଆମମାନଙ୍କ ଉପରେ ନିର୍ଭର କରୁଛି, ଆପଣମାନଙ୍କ ଉପରେ ନିର୍ଭର କରୁଛି। ଏ ଯୁଦ୍ଧର ସାରଥି ଆପଣ, ଏ ଯୁଦ୍ଧର ସେନାପତି ଆପଣ, ଏ ଯୁଦ୍ଧ ଜିତିବାକୁ ହେଲେ ଆପଣଙ୍କୁ ଦୃଢ଼ ନିଷ୍ପତ୍ତି ନେବାକୁ ପଡ଼ିବ। ମୁଁ ଯଦି ଲାଭବାନ ହେବି, ଆପଣ ବି ଲାଭବାନ ହେବେ, ଏ ବିଜୟ ପ୍ରତିଟି ଶିକ୍ଷକର। ଏଠି ତ କେହି ବ୍ୟକ୍ତିବିଶେଷ ନାହିଁ, ଇ କେହି ସଭାପତିର ନାହିଁ, ସମ୍ପାଦକ ନାହିଁ, ମହାସଚିବ ଏଠି ନାହିଁ, କେହି ନାହିଁ, ଏଠି କେହି ପୋର୍ଟଫୋଲିଓ ନାହିଁ, ଏଗୁଡ଼ା ସାଧାରଣ ଶିକ୍ଷକର ଆନ୍ଦୋଳନ। ଯଦି ଆପଣମାନେ ଆକୁ ଚିନ୍ତା କରିବେ, ସିରିୟସ୍ରେ ନେବେ, ତାହେଲେ ଇଏ ଶାଣିତ ହେବ, ବିଦ୍ୟାଳୟ ଖୋଲିଲା ପରେ ଆହୁରି ତୀବ୍ରତର ହେବ। ଆମେ ମାସ୍ ଲିଭ୍ର କଥା କହିଛୁ, MDM ବର୍ଜନର କଥା କହୁଛୁ, CRCC ଛାଡ଼ିବା କଥା କହୁଛୁ, ଇନ୍ଚାର୍ଜ HMA ଛାଡ଼ିବା କଥା କହୁଛୁ, ଡ୍ରେସ୍ ବର୍ଜନ କଥା କହୁଛୁ, 30 ଜିଲ୍ଲାରେ ଅଚଳ ହେଇଯିବାର କଥା କହୁଛୁ। ଯଦି ଆମ ଦାବି କିଏ ନ ଶୁଣିବେ, ଆମେ ଗଣତନ୍ତ୍ରରେ ପ୍ରତିବାଦ କରିବା, ଇଏ ଆମର ଅଧିକାର, ଗଣତନ୍ତ୍ରରେ ପ୍ରତିବାଦ କରିବା ଆମର ଅଧିକାର, ଆମର ନୈତିକ ଅଧିକାର ଅଛି। ଆମକୁ ନ୍ୟାୟ ମିଳୁ, ଜଷ୍ଟିସ୍ ମିଳୁ, ପ୍ରାଥମିକ ଶିକ୍ଷକକୁ ଜଷ୍ଟିସ୍ ମିଳୁ। ଯଦି ପ୍ରାଥମିକ ଶିକ୍ଷକ ଜଷ୍ଟିସ୍ ପାଇବ, ତାହେଲେ ଦେଶର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ, ମେରୁଦଣ୍ଡ ସୁଦୃଢ଼ ହେବ। ଆମେ ତ ପ୍ୟାନେଲ ଡିସ୍କସନ୍ରେ ବସୁଛେ, ବିଭିନ୍ନ ମିଡ଼ିଆର ପ୍ୟାନେଲ ଡିସ୍କସନ୍ରେ ଆମ ଶିକ୍ଷକ ବନ୍ଧୁମାନେ ବସୁଛନ୍ତି। ଏଇଠି ଆସୁଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୁଁ ସାଦରେ ଥ୍ୟାଙ୍କସ୍ ଦେବି, ଧନ୍ୟବାଦ ଦେବି, ବହୁତ କାମ ପାଇଁ ଶାଣିତ କରିଛନ୍ତି, ଆମ କଥାକୁ ନେଇ ପ୍ରତିଦିନ ପହଞ୍ଚାଉଛନ୍ତି, ସବୁ ଚ୍ୟାନେଲ ପ୍ରତିଦିନ ପହଞ୍ଚାଉଛନ୍ତି। ଆଉ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, ଦ୍ୱିତୀୟ ଆନ୍ତଃସ୍ତରୀୟ ମନ୍ତ୍ରୀସ୍ତରୀୟ ବୈଠକ ବସିଛି, ଏ ଧାରଣା ପରେ ପରେ ଦ୍ୱିତୀୟ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ବସିଛି। ମୋର ଆଶାବାଦୀ ଅଛି, ଆମେ ଯେଉଁ ଆଲୋଚନା କରିକି ସରକାରଙ୍କ ସାଥିରେ ଆସିଛୁ, ଏବଂ ତୃତୀୟ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ମଧ୍ୟ ରଜ ପରେ ପରେ ବସୁଛି, ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବାରେ ମୁଁ କାପଣତା ଅନୁଭବ କରୁନି, ମାନ୍ୟବର ମନ୍ତ୍ରୀ ମଧ୍ୟ କଥା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଶିକ୍ଷକଙ୍କର କିଛି ସମାଧାନ ହେବ। ଆମ ସଚିବ ମହୋଦୟ କଥା ଦେଇଛନ୍ତି ଯେ ଆପଣମାନଙ୍କର ସମାଧାନ ହେବ, କିଛି ନା କିଛି ହେବ, କିନ୍ତୁ ଆମେ ଯେଉଁ ପୂର୍ଣ୍ଣାଙ୍ଗ ଦାବି ରଖିଛେ, ସେ ଦାବି ହାସଲ କରିବା ପାଇଁ ଆମକୁ ଏକଜୁଟ ହେବାକୁ ପଡ଼ିବ। ନିଶ୍ଚିତ କିଛି ନା କିଛି ହେଉଛି, ପ୍ରାଥମିକ ଶିକ୍ଷକଙ୍କର ନିଶ୍ଚିତ କିଛି ନା କିଛି ହେବ, କିନ୍ତୁ ଆମେ ଯେଉଁ ଜେନୁଇନ୍ ଦାବି କରିଛେ, ଆମ କ୍ୱାଲିଫିକେସନ ନେଇକି ଏଣ୍ଟ୍ରି ଗ୍ରେଡ୍ ପେ 6 ବର୍ଷ ମିଶିବା, 6 ନ୍ୟାସନାଲ୍ ଇନକ୍ରିମେଣ୍ଟ ହେଉ, ଏବଂ ଯେଉଁ ଜୁନିୟର ଟିଚର ଭାଇମାନଙ୍କର କଣ୍ଟ୍ରାକ୍ଚୁଆଲ ପଲିସି ଉଚ୍ଛେଦ ହେଉ, ଏ କଥାରେ କାହିଁକି ଆମେ ଏକ ହେଇପାରିବାନି। ଏବଂ ଆଗାମୀ ସମୟରେ ପେନ୍ସନ୍ ଆନ୍ଦୋଳନ କଥା ଆସିଛି, ଭାରତବର୍ଷର 5 ରାଜ୍ୟ ପେନ୍ସନ୍ ପାଇସାରିଲେ, ଆମେ କାହିଁ ନୀରବ ରହିବା? ପେନ୍ସନ୍ ମୋର ଅଧିକାର, OPS ଦରକାର, NPS ଦରକାର ନାହିଁ। ଆପଣ କହିବେ ଏଗୁଡ଼ା ସବୁ କାହିଁ ଚର୍ଚ୍ଚା କରୁଛନ୍ତି, ସବୁ ଦରକାର ଆଜ୍ଞା। ପ୍ରାଥମିକ ଶିକ୍ଷକ ସ୍ୱାଭିମାନରେ ବଞ୍ଚିବ, ତା ପରିବାର ଉଜୁଡ଼ି ଯାଉଛି, ତେଣୁ ଏ ଦୃଷ୍ଟି ରଖି
ଆସନ୍ତୁ ଆସନ୍ତୁ ସବୁ ଆମେ ଏକ ହେବା, ଏ ଆହ୍ୱାନ ଆମେ ଦଉଛେ, ଆସନ୍ତୁ ସମସ୍ତେ ଆମେ ଏକ ହେବା। ଯଦି ଆପଣମାନେ ଏକଥା ନେବେ ଆମେ ଦୂରେଇ ଯିବୁ, ଆପଣ ଏକ ହେଇଯାଆନ୍ତୁ ଆମେ ଦୂରେଇ ଯିବୁ। ଯଦି ଆପଣମାନେ ଆମେ ଯଦି ଅସୁବିଧା ଲାଗୁଥାଉ କାହାକୁ କୁହନ୍ତୁ ଭାଇ ଆପଣମାନେ ରୁହନ୍ତୁନି ଆମେ ଏକ ହେଇଯିବୁ, ଆମେ ତ ସ୍ୱାଗତ କରିବୁ। ଯଦି ଛଅ ମାସ ଧରି ସେ କଥା ହେଇଥାନ୍ତା ତାହେଲେ ଆମେ ଆଜି ଏ କଥାକୁ ଆଗେଇ ନଥାନ୍ତୁ। ଆମର ଆଦୌ ଇଚ୍ଛା ନଥିଲା ଯେ ଆମେ ଗୋଟେ ଧାରଣା ପରମିଶନ ନେବା, ଆମେ ଆଗକୁ ଯିବା, ଆମକୁ ବଢ଼ିବା, କାରଣ ଆମେ ଅନୁଭବ କଲୁ ଛଅ ମାସ ଧରି ନିଜ ନିଜ ଭିତରେ କାଦୁଅ ଫିଙ୍ଗା, ହ୍ୱାଟ୍ସଆପ୍ରେ ଲେଖାଲେଖି, ନିଜ ନିଜ ଭିତରେ ଝଗଡ଼ା, ଅନ୍ୟକୁ ତଳ ଦେଖିବା, ଅନ୍ୟକୁ ନିଚ ଦେଖିବା, ଏ ସମୟ ଚାଲିଲା। ତେଣୁ ଯେଉଁ ଉଦ୍ୟମୀ ଯୁବକମାନେ, ଶହ ଶହ ଯୁବକମାନେ ଆଜି ଏ ଧାରଣାକୁ ରୁଧିମନ୍ତ କରିଛନ୍ତି, ଶହ ଶହ ସଂଖ୍ୟାରେ ଭୁବନେଶ୍ୱରରେ ପହଞ୍ଚନ୍ତି, ମୁଁ ତମକୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ତେଣୁ ନିଶ୍ଚିତ ଭାବରେ ଆଗକୁ କିଛି ସୁଫଳ ମିଳୁଛି, କିନ୍ତୁ କ'ଣ ସୁଫଳ ମିଳୁଛି ଆମେ ଜାଣିନେ। ଯଦି ପୂର୍ଣ୍ଣାଙ୍ଗ ସୁଫଳ ନ ମିଳିବ, ସବୁ ଦାବି ହାସଲ ନ ହେବ, ପୁଣି ଶିକ୍ଷକ ଜାତିଟିଏ ଆହୁରି 20 ବର୍ଷ ପଛକୁ ଚାଲିଯିବ। ଏ 5 ବର୍ଷ ଆମେମାନେ କିଛି ପାଇପାରିବା ନାହିଁ। ତେଣୁ ଇଏ ହେଉଛି ଅମଳର ସମୟ, ଇଏ ଶେଷ ସମୟ, ଏ ସୁଯୋଗ ଆପଣମାନେ ଛାଡ଼ନ୍ତୁ ନାହିଁ। ସବୁ ପ୍ରାଥମିକ ଶିକ୍ଷକ ଯେଉଁଠି ଅଛନ୍ତି, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ସଂଘ ଡାକୁ ବା ନ ଡାକୁ, ଏକତା ପାଇଁ ଆପଣ ପ୍ରତିବାଦ କରନ୍ତୁ। କେଉଁ ସଂଘ, କେଉଁ ନେତୃତ୍ୱ ଯଦି ବିଭ୍ରାନ୍ତିକର କଥା ଦେଉଛି, ଆପଣମାନେ ତାଙ୍କୁ ପ୍ରଶ୍ନ କରନ୍ତୁ ଯେ ଶିକ୍ଷକ ଜାତିର ଲଢ଼େଇ ପାଇଁ ତୁମମାନେ ଆଗଭର ହୁଅ, ଏକତା ଆମେ ଚାହୁଁଛୁ। ଯଦି ଆମେ ନଭେମ୍ବର ମାସରେ ସମସ୍ତେ ଏକ ହେଇପାରିଲେ, ତାହେଲେ ଏବେ ଜୁନ୍ ଜୁଲାଇ ମାସରେ କାହିଁକି ଏକ ହେଇପାରିବା? ଏକତା ଭାଙ୍ଗିଲା କିଏ? ଏ ଏକତା ଭାଙ୍ଗିଲା କିଏ? ଏ ଏକତା ନିଜ ନିଜ ଭିତରେ ଭାଙ୍ଗିଛେ ଆମେ, ଅନ୍ୟକୁ ଦୋଷାରୋପ କରି ଭାଙ୍ଗିଛେ, ନିଜକୁ ଉଚ୍ଚା ଦେଖେଇବା ପାଇଁ ଭାଙ୍ଗିଛେ, ଅନ୍ୟକୁ ପ୍ରତିବାଦ କରି ଭାଙ୍ଗିଛେ, ଅନ୍ୟକୁ କମେଣ୍ଟ କରି ଭାଙ୍ଗିଛେ। ତାଠାରୁ ଦୂରେଇ ଯାଆନ୍ତୁ ଆପଣମାନେ, ସୋସିଆଲ ମିଡ଼ିଆଟାକୁ ଖରାପ ବ୍ୟବହାର କାହାକୁ ଦେଖାନ୍ତୁ ନାହିଁ, କାହାକୁ ଆକ୍ଷେପ କରନ୍ତୁ ନାହିଁ। ତେଣୁ ଆଗାମୀ ସମୟରେ ଆସନ୍ତୁ ସମସ୍ତେ ମାସ୍ ଲିମ୍ ନେବା, ଆସନ୍ତୁ ଏକ ହେବା, ପ୍ରତିଟି ବିଦ୍ୟାଳୟର ପ୍ରାଥମିକ ଶିକ୍ଷକମାନେ ଗୋଟିଏ ମନ ହୋଇ ଆଗକୁ ବଢ଼ିବା। ଯଦି ଆମେ ଏକ ହେଇଯିବା ନା, କଥାରେ ଅଛି ଯଦି ଛଣ ଏକାଠି ହେବ ବର୍ଷା ହେଇପାରିବନି, ବର୍ଷା ଆମକୁ କିଛି ପ୍ରତିରୋଧ କରିପାରିବନି। ନଡ଼ା ଗାଣ୍ଡି ଏକ ହେଲେ ବା ଛଣ ଗାଣ୍ଡି ଏକ ହେଲେ ଇନ୍ଦ୍ର ମଧ୍ୟ ଡରିଛନ୍ତି। ଯଦି ପ୍ରାଥମିକ ଶିକ୍ଷକ ଏକ ହେଇଯିବେ, ଏକ ହେଇଯିବେ, ଗୋଟିଏ ମନ ହେଇଯିବ, ଗୋଟିଏ ନିଷ୍ପତ୍ତି ହେଇଯିବ, ତାହେଲେ ସବୁ ସମାଧାନ ହେଇପାରିବ, ସବୁ ସମାଧାନ ହେଇପାରିବ। ସେ କଥା ଏପର୍ଯ୍ୟନ୍ତ ହେଇପାରିନି। ଆମେ ପ୍ରାରମ୍ଭିକ ପ୍ରୟାସରେ ଗୋଟେ ରାଲି କରିଦେଇଛେ, ଲକ୍ଷ ଲୋକ ଏକାଠି କରିବାରେ ଆମେ ଚେଷ୍ଟା କରିଛେ, ସମସ୍ତଙ୍କୁ ନେଇଯାଇଛେ, କିନ୍ତୁ କାହାର ମନ ଏକ ହେଇନି। ସେ ମନ ଏକ ଦରକାର, ଆତ୍ମା ଏକ ହେବା ଦରକାର, ଲଢ଼େଇ ଏକ ହେବା ଦରକାର। ତେଣୁ ଆପଣମାନେ ହଜାର ହଜାର ସଂଖ୍ୟାରେ ଏ ଲାଇଭ୍ଟିକୁ ମୋର ଦେଖିଛନ୍ତି ଏବଂ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯଦି କହିବାରେ କିଛି ତ୍ରୁଟି ଥାଏ ମୋତେ କ୍ଷମା କରିଦେବେ, ନିଶ୍ଚିତ କ୍ଷମା କରିଦେବେ। କାହାକୁ ଦୋଷ ଦେଇଥାଏ, କାହାକୁ ବ୍ୟକ୍ତିଗତ ଇଙ୍ଗିତ କରିଥାଏ, ନିଶ୍ଚିତ ମୋତେ କ୍ଷମା ଦେବେ। କୌଣସି ବ୍ୟକ୍ତିଗତ କଥା ନେଇ ମୁଁ ଲାଇଭ୍ଟି କରୁନି, ଏହି ଶିକ୍ଷକ ସମାଜର ମଙ୍ଗଳ ପାଇଁ ମୁଁ ଚେଷ୍ଟା କରୁଛି। ମୋର କୌଣସି ଉଦ୍ଦେଶ୍ୟ ନାହିଁ କି ଉପରକୁ ଯିବାର ପରାକାଷ୍ଠା ନାହିଁ କି କୌଣସି ନେତୃତ୍ୱ ନେବାର ନାହିଁ, କିନ୍ତୁ ଏ ଲଢ଼େଇରେ ଆଗେ ରହି ଆମେ ଶିକ୍ଷକ ଜାତି ପାଇଁ ମଙ୍ଗଳ କରିବା ପାଇଁ ଆପଣମାନେ ଝାସ ଦିଅନ୍ତୁ, ଆଗକୁ ଆସନ୍ତୁ, ସାମିଲ ହୁଅନ୍ତୁ, ମାସ୍ ଲିଭ୍ ନିଅନ୍ତୁ, ଡ୍ରେସ୍ ବର୍ଜନ କରନ୍ତୁ, ଇନ୍ଚାର୍ଜ ଏଚ୍ଏମ୍ ଛାଡ଼ନ୍ତୁ, ସିଆର୍ସିସି ପଦ ଛାଡ଼ନ୍ତୁ, ଏମ୍ଡିଏମ୍ ଆଡ଼ିସନାଲ କାର୍ଯ୍ୟ ବର୍ଜନ କରିବାକୁ ଲେଖିକି ଦିଅନ୍ତୁ, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। 24 ଘଣ୍ଟା ଭିତରେ ଆହ୍ୱାନ ରହିବ ସମସ୍ତଙ୍କୁ ଯେ ଆମେ ସବୁ ଏକ ଅଛି, 24 ଘଣ୍ଟା ଦୋହଲେଇ ଦେବ ପ୍ରାଥମିକ ଶିକ୍ଷାର, ଯେଉଁ ଶିକ୍ଷକମାନଙ୍କର ସମସ୍ୟା ସମାଧାନ ପାଇଁ 24 ଘଣ୍ଟା, ମାତ୍ର 24 ଘଣ୍ଟା। ସବୁ ନେତା ଯଦି ନିଜ ନିଜ ଟ୍ୱିଟ୍ କରିବେ, ସବୁ ନେତା ଏକତାର ବାର୍ତ୍ତା ଦେବେ, ସବୁ ପ୍ରାଥମିକ ଶିକ୍ଷକ ସଂଘ ଏକ ହେବେ, ସବୁ ହେଇଯିବ। ତେଣୁ ମୁଁ ଆହ୍ୱାନ ଦେଉଛି ସମସ୍ତଙ୍କୁ, ଏ ମଞ୍ଚ ଖୋଲା ଅଛି, ଭୁବନେଶ୍ୱର ଲୋୟର PMG ଆପଣମାନଙ୍କୁ ନିମନ୍ତ୍ରଣ କରୁଛି। ଏବେ ଛୁଟି ସମୟ ଅଛି, ଏ ସମୟରେ ଯଦି ଶ୍ରମ ଦେଇପାରୁନାହାନ୍ତି ତାହେଲେ ଆଗକୁ ଆପଣମାନେ ଦେଇପାରିବେ କି ନ ଦେଇପାରିବେ, ଇଏ ଆପଣଙ୍କ ପ୍ରଶ୍ନ ବିଷୟ। ଆମେ ଧାରଣା ଜାରି ରଖିଛୁ, ଶିକ୍ଷକ ଜାତିର ମଙ୍ଗଳ ପାଇଁ, କାହାର ବ୍ୟକ୍ତିଗତ ସୁବିଧା ପାଇଁ ନୁହେଁ, କାହାକୁ ବୁଡ଼େଇ ଦେବା ପାଇଁ, କୌଣସି ସଂଘକୁ ନୀଚ ଦେଖିବା ପାଇଁ ନୁହେଁ। ଆମେ ସମସ୍ତଙ୍କୁ ସମ୍ମାନ ଦେଉଛୁ, ପ୍ରତି ସଂଘର ନେତୃତ୍ୱକୁ ଧନ୍ୟବାଦ ଦେଉଛୁ। ସେମାନେ ମଧ୍ୟ ମିଳିତ ମଞ୍ଚରେ ଆମେ ଥିଲେ, UPTF ଗଠନ ହେଇଥିଲା, ପୁଣି ମୁଁ ସେ ଆହ୍ୱାନ ଦେଉଛି, ମୁଁ ସମସ୍ତଙ୍କୁ ଡାକିଛି, ସବୁ ସଂଘକୁ ଆମେ ନିମନ୍ତ୍ରଣ କରିଛୁ, ଆପଣମାନେ ଏକଜୁଟ ହେଇଯାଆନ୍ତୁ, ମାସ୍ ଲିଭ୍ ହଉ ଏବଂ ଆମର ଏ ସବୁ ଦାବି ହାସଲ ହଉ, ସବୁ ଦାବି ହାସଲ ହଉ। ଜଗନ୍ନାଥ ସହାୟ ହୁଅନ୍ତୁ, ଭଗବାନ ସହାୟ ହୁଅନ୍ତୁ,
आमे निश्चित विजय हवा जदि आपण मानकर भल पाइबा आपण मानकर सहयोग सदिता रुए जदि काकु भूल कही थाए जदि काकु व्यक्तिगत इंगित करथाए जदि को संघ को कही थाए मते आपण माने क्षमा देबे। जय जगन्नाथ।